ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ପ୍ରଣାମ। ଉପସ୍ଥିତ ଗୁଣୀ ଓ ପ୍ରାଜ୍ଞଗଣକୁ ଆଜିର ଇ ପାଠଚକ୍ରକୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ବିଶ୍ୱରୂପ ଦର୍ଶନ ଯୋଗର ଦ୍ୱିତୀୟ ଭାଗ। ଏଇ କେନ୍ଦୁଝର ଜିଲ୍ଲାର ଇ ପାଠଚକ୍ରର ପ୍ରାରମ୍ଭରେ ଟିକେ ଭକ୍ତି ଭାବମୟ ପୂର୍ଣ୍ଣ ପରିବେଶ କରିବା ପାଇଁ ପ୍ରଥମେ ଓଙ୍କାର ଓ ବେଦପାଠ ପାଇଁ ପଦ୍ମିନୀ ଭଉଣୀଙ୍କୁ ଅନୁରୋଧ କରୁଛି। ପଦ୍ମିନୀ ଭଉଣୀ ଓଙ୍କାର ଓ ବେଦପାଠ କରିବେ। ଓ गणानान्त्वा गणपतिगुं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सीदसादनम् प्रणो देवी सरस्वती वाजेभिर्वाजिनीवती धीनामवित्र्यवतु। गणेशाय नमः, सरस्वत्यै नमः, श्रीगुरुभ्यो नमः। हरिः ओम्। ॐ शान्ति शान्ति शान्तिः। नमः सहमानाय निव्याधिना व्याधिनीनां पतये नमो नमः ककुभाय निषङ्गिणे स्तेनानां पतये नमो नमो निषङ्गिण इषुधिमते तस्कराणां पतये नमो नमो वञ्चते परिवञ्चते स्तायूनां पतये नमो नमो निचेरवे परिचरायारण्यानां पतये नमो नमस्सृकाभिभ्यो जिघागुं सद्भ्यो मुष्णतां पतये नमो नमो श्रीमद्भ्यो नक्तञ्चरद्भ्यः प्रकृन्तानां पतये नमो नमो श्लेषिणे गिरिचराय कुलञ्चानां पतये नमो नमैषुमद्भ्यो धन्वाभिभ्यश्च वो नमो नमातन्वानेभ्यः प्रतिदधानेभ्यश्च वो नमो नम आयच्छद्भ्यो विसृजद्भ्यश्च वो नमो नमो षद्भ्यो विद्धद्भ्यश्च वो नमो नम आशेनेभ्यः शयानेभ्यश्च वो नमो नमः स्वपद्भ्यो जाग्रद्भ्यश्च वो नमो नमस्तष्ठद्भ्यो धावद्भ्यश्च वो नमो नमः सभाभ्यः सभापतिभ्यश्च वो नमो नमो अश्वेभ्योऽश्वपतिभ्यश्च वो नमः। ॐ शान्ति शान्ति शान्तिः। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्तां न्यायेन मार्गेण महीं महिषाः। गोब्राह्मणेभ्यः शुभमस्तु नित्यं। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः। ଧନ୍ୟବାଦ ଭଉଣୀ, ଆପଣଙ୍କ ସୁଲଳିତ କଣ୍ଠ ସ୍ୱରରେ ସୁନ୍ଦର ଓଙ୍କାର ବେଦପାଠ ପାଇଁ। ବର୍ତ୍ତମାନ ବିବେକବାଣୀ ପଠନ କରିବା ପାଇଁ ଭଉଣୀ ଶୁଭଶ୍ରୀ ଓଝାଙ୍କୁ ଅନୁରୋଧ କରୁଛି, ସେ ବିବେକବାଣୀ ପଠନ କରିବେ। ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିବେକବାଣୀ। ଯେଉଁଭଳି ସୂର୍ଯ୍ୟ ଲକ୍ଷ ଲକ୍ଷ ଜଳକଣା ଉପରେ ପ୍ରତିବିମ୍ବିତ ହୋଇ ପ୍ରତ୍ୟେକ ଜଳକଣା ଉପରେ ସୂର୍ଯ୍ୟର ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ପ୍ରତିକୃତି ସୃଷ୍ଟି କରେ, ସେହିଭଳି ସେହି ଗୋଟିଏ ଆତ୍ମା, ସେହି ଗୋଟିଏ ସତ୍ତା ଭିନ୍ନ ଭିନ୍ନ ବସ୍ତୁରେ ପ୍ରତିବିମ୍ବିତ ହୋଇ ନାନା ରୂପେ ଉପଲବ୍ଧ ହେଉଛି। ଯେତେବେଳେ ବିବେକର ଉଦୟ ଘଟେ, ମନୁଷ୍ୟ ଦେଖିବାକୁ ପାଏ ଯେ ଦୁଇଟି ବସ୍ତୁ ନୁହଁ, କେବଳ ଗୋଟିଏ ବସ୍ତୁ ଅଛି। ସେତେବେଳେ ସେ ଉପଲବ୍ଧ କରେ ଯେ ସେ ନିଜେ ହିଁ ଅନନ୍ତ, ନିଜେ ହିଁ ପରିବର୍ତ୍ତନଶୀଳ ଜଗତ ଓ ନିଜେ ହିଁ ନିତ୍ୟାନନ୍ଦମୟ। ନମସ୍କାର। ଧନ୍ୟବାଦ ଭଉଣୀ, ଧନ୍ୟବାଦ ଭଉଣୀ, ଖୁବ ସୁନ୍ଦର ବିବେକବାଣୀ ପଠନ ପାଇଁ। ବର୍ତ୍ତମାନ ଆଜିର ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଛନ୍ତି ଆମର ଉପସଭାପତି ଜଗନ୍ନାଥ ପଣ୍ଡା ମହୋଦୟ। ସେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାଶୟଙ୍କୁ ଅନୁରୋଧ, ସେ ଆଜିର ଅଧ୍ୟକ୍ଷ ଆସନ ଅଳଙ୍କୃତ କରିବା ସହିତ ଆଲୋଚକଙ୍କର ପରିଚୟ ଏବଂ ବିଷୟବସ୍ତୁର ସୂଚନା ପ୍ରଦାନ କରିବେ। ଜଗନ୍ନାଥ ପଣ୍ଡା ମହୋଦୟ। କରିଛନ୍ତି ନା ନରେନ ସାର୍? Narayan sir. ବୋଧହୁଏ ସାର୍ କୌଣସି ଅନିବାର୍ଯ୍ୟ କାରଣବଶତଃ ବୋଧେ ଜଏନ୍ କରିପାରିନାହାନ୍ତି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଅନ୍ୟତମ ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ସଫଳ ନାୟକ ବିଜୟ ସାରଙ୍କୁ ଅନୁରୋଧ କରୁଛି, ସେ ଆଜିର ଅଧ୍ୟକ୍ଷ ଆସନ ଅଳଙ୍କୃତ କରିବା ସହିତ କାର୍ଯ୍ୟକ୍ରମକୁ ଆଗକୁ ନେବେ। ବିଜୟ ସାର୍। ସମସ୍ତଙ୍କୁ ପ୍ରଣାମ। ବର୍ତ୍ତମାନ ମୁଁ ଆଜି ଥିଲା ଡକ୍ଟର ଅବଦୁଲ କାଲାମଙ୍କର ଜୟନ୍ତୀ। ମୁଁ ବାଲେଶ୍ୱରକୁ ଇନଭାଇଟେସନ ଆସିଥିଲା। ମୁଁ ବର୍ତ୍ତମାନ ବାଲେଶ୍ୱରରୁ 20 କିଲୋମିଟର ଆଗରେ ଅଛି, ଗୋଟେ ପରିସ୍ଥିତିରେ ନାହିଁ। ମୁଁ ପୂଜ୍ୟ ସଭାପତି କେନ୍ଦୁଝର ଜିଲ୍ଲାର ପୂଜ୍ୟ ବିମ୍ବାଧର ସାର୍ଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସାର୍ ପ୍ରଣାମ। ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଆଜିର ବକ୍ତା ଆମର ବ୍ରଜକିଶୋର ପଣ୍ଡା ମହୋଦୟ ଅଛନ୍ତି ଆଉ ଜଣେ ସୁବକ୍ତା ନିଶ୍ଚିତ ଭାବେ। ତାଙ୍କ ବିଷୟରେ ମୁଁ ବିଜୟଙ୍କ ଠାରୁ ବହୁତ କଥା ଶୁଣିଛି। ଆଉ ଆଜି ଆମକୁ ଗୀତାର ବିଶ୍ୱରୂପ ଦର୍ଶନ ଅଧ୍ୟାୟ ଯୋଉ ଚାଲିଛି, ସେଥିରେ ସେ ଆଜିକି ତାଙ୍କର ପାଣ୍ଡିତ୍ୟ ଏବଂ ତାଙ୍କର ଭକ୍ତିମତା ଏବଂ ଏ ସମସ୍ତଙ୍କର ଆଜି ସୁନ୍ଦର ସରଳ ଭାବରେ ଆମେ ଶୁଣିବା ତାଙ୍କ ଠାରୁ। ନିଶ୍ଚିତ ଭାବେ ଆମେ ଆଜି ଭାଗ୍ୟବାନ, ସେମିତି ଜଣେ ବ୍ୟକ୍ତିତ୍ୱକୁ ଆମର ମୁଖ୍ୟ ଆଲୋଚକ ଭାବରେ ଆମେ ଲାଭ କରିପାରିଛେ। ଆଉ ତେଣୁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଇ ମୁଁ ଆମର ଶ୍ରୀଯୁକ୍ତ ବ୍ରଜକିଶୋର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ଆଜିର ଯୋଉ ବିଶ୍ୱରୂପ ଦର୍ଶନର ଯୋଉ ଅଧ୍ୟାୟ ରହିଛି, ଯୋଉ ଛାଡିଥିଲେ ପୂର୍ବ ଠାରୁ, ସେଠାରୁ ସେ ଆଜି ତାଙ୍କର ପ୍ରାରମ୍ଭ କରିବେ, ଶ୍ରୀଯୁକ୍ତ ବ୍ରଜକିଶୋର ପଣ୍ଡା ମହୋଦୟ। ସାର୍, ସାଉଣ୍ଡ ଆସୁନି, ଆପଣ ଅନମ୍ୟୁଟ ହୁଅନ୍ତୁ, ଅନମ୍ୟୁଟ ହୁଅନ୍ତୁ, ଆପଣଙ୍କର ସାଉଣ୍ଡ ଆସୁନି ଆମକୁ। ନାଇଁ, ଆସୁନି। ସାର୍, ଆପଣ ମ୍ୟୁଟ ଅଛନ୍ତି, ଅନମ୍ୟୁଟ କରିବେ ସାର୍। ତଳେ ମୋବାଇଲ ତଳେ ଗୋଟେ ମାଇକ୍ରୋଫୋନ ଚିହ୍ନ ଥିବ ସାର୍, ସେଇ ମାଇକ୍ରୋଫୋନ ଚିହ୍ନରେ କ୍ଲିକ କରିଦେଲେ ଅନମ୍ୟୁଟ ହେଇଯିବ। ହୁଁ। ସେ ଭିଡିଓ ଚିହ୍ନ ପାଖରେ ମାଇକ୍ରୋଫୋନ ଚିହ୍ନଟି ରହିଛି, ଆଉ ଦୟାକରି ସେଟା ଅନମ୍ୟୁଟ କଲେ ଯାଇ ହବ। ହ୍ୟାଲୋ ନାଣ ବାବୁ, କଣ ହେଲା ମ? ଭଏସ ଆସୁନି। ଶୁଭୁ ନାହିଁ ଯୋଉ। ସାର୍, ଆପଣଙ୍କର, ସାର୍, ମୁଁ ଟିକେ ଖାଲି ଗାଇଡ କରୁଛି ସାର୍, ଟିକେ ଅନ୍ୟମାନେ ଟିକେ ମ୍ୟୁଟ ରହିବ, ମୁଁ ସାର୍ ଟିକେ କହିଦଉଛି। ପଣ୍ଡା ସାର୍, ଅନମ୍ୟୁଟ କରନ୍ତୁ। ବ୍ରଜ ପଣ୍ଡା ସାର୍, ଅନମ୍ୟୁଟ କରନ୍ତୁ। ସେ ଅନମ୍ୟୁଟ ଟା ବୁଝେଇ ଦିଅନ୍ତୁ ତାଙ୍କୁ, ସେଟା କୋଉଟା କରିବେ। ସାର୍, ମୋବାଇଲ ର ଫାଷ୍ଟ ରେ ଆପଣଙ୍କ ସ୍ପିକର, ହ୍ୟାଲୋ ସାର୍, ଆପଣଙ୍କ ସ୍ପିକର ର ମୋବାଇଲ ର ପୁରା ତଳେ ଗୋଟେ ଭିଡିଓ କ୍ୟାମେରା ଚିହ୍ନ ଥିବ, ତା ଉପରେ ପାଖରେ ଗୋଟେ ମାଇକ୍ରୋଫୋନ ଚିହ୍ନ ଥିବ, ମାଇକ୍ରୋଫୋନ। ମାଇକ୍ରୋଫୋନ ଚିହ୍ନ ଥିବ, ସେଇ ମାଇକ୍ରୋଫୋନ ଚିହ୍ନ ଉପରେ କ୍ଲିକ କଲେ ଚିହ୍ନ ଆମେ ଉପରେ କ୍ଲିକ କଲେ unmute ଆମେ ହେଇପାରିବା। ଅନମ୍ୟୁଟ ହେଇପାରିବା। ଭିଡିଓ ପାଖରେ ମାଇକ୍ରୋଫୋନ ଚିହ୍ନ ରହିଛି ଦ୍ଵିତୀୟରେ। ଆଉ କାହାକୁ ଡାକି ଦିଅନ୍ତୁ, ସେ କହିଦେବେ, କରିଦେବେ। କିଏ ଆଉ ନାହାନ୍ତି? କିଏ ଜାଣିବା ପିଲା ଥିଲେ। ସେ ଆଉ କିଏ ଥିବେ କି ଦେଖନ୍ତୁ। ଜୟ ଜଗନ୍ନାଥ। ଘରେ ଥିବେ, କିଏ ଥିବେ। ହେଇଥିଲା, ହେଇଥିଲା, ଟିକେ ଟ୍ରାଏ କରନ୍ତୁ। ହେଇଥିଲା ଆଜ୍ଞା, ଡିମାଣ୍ଡ ହେଇଥିଲା। ଜୟ ଜଗନ୍ନାଥ, ଜୟ ହେଲା, ହେଲା, ସେଇଟା ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଆସିଲା। ଜୟ ଜଗନ୍ନାଥ ସାର୍। ହଁ, ଏବେ unmute। ଆସିଲା। ଆଜ୍ଞା ସାର୍, ଆଜ୍ଞା ସାର୍। ଶୁଭୁଛି ତ? ଆଜ୍ଞା ସାର୍, ଶୁଣା ଯାଉଛି ସାର୍। ଠିକ ଅଛି। ଆଜ୍ଞା, ଶୁଣା ଯାଉଛି ସାର୍। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଜନସ୍ମଳାକୟା ଚକ୍ଷୁର୍ନମିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଜାନନଂ ଭୂତଗଣାଦିସେବିतं କପିତଜମ୍ବୁଫଳ ଚାରୁଭକ୍ଷଣम् ଉମାସୁतं ଶୋକ ବିନାଶକାରକं ନମାମି ବିଘ୍ନେଶ୍ୱର ପାଦ ପଙ୍କଜम्, ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍, ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ଓಂ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ଯେ ଆଜିର ଏ ପବିତ୍ର ଦିନରେ ଏ ପବିତ୍ର ଆମର ଯୋଉ କାର୍ଯ୍ୟକ୍ରମ ରଖାହେଇଛି, ଭଗବତ ଗୀତାର ଆଲୋଚନା ଏକାଦଶ ଅଧ୍ୟାୟ, ଯେ ପ୍ରଥମେ ମୁଁ ଯୁଗ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ଚରଣରେ ଶତକୋଟି ପ୍ରଣାମ ପୂର୍ବକ ଏବଂ ତତ୍ ସହିତ ଆଜିର ଯୋଉ ବିଶିଷ୍ଟ ବ୍ୟକ୍ତିମାନେ ସଭାରେ ଅଛନ୍ତି ଏବଂ ଅଧ୍ୟକ୍ଷ ମହୋଦୟ ଯୋଉ ଜଗନ୍ନାଥ, ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ଆଜି କୌଣସି ପ୍ରକାର ବୋଧେ ଆସିପାରିନାହାନ୍ତିନି, ତାଙ୍କ ଆସନ ଅଳଙ୍କୃତ କରିଛନ୍ତି ଶ୍ରୀଯୁକ୍ତ ବିମ୍ବାଧର ସାହୁ ମହୋଦୟ ଏବଂ ଯୁଗ୍ମ ସମ୍ପାଦକ ଯିଏ ସଂଯୋଜକ ଆଜି ଅଛନ୍ତି ଶ୍ରୀଯୁକ୍ତ ସୁରଜ କୁମାର ପଟ୍ଟନାୟକ ମହୋଦୟ। ତତ୍ ସହିତ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝରର ସମସ୍ତ ସଭ୍ୟ ସଭ୍ୟା ଏ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବା ସହିତ ଆନ୍ତରିକ ଅନ୍ତରର ସହିତ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ମୋର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଗୋସ୍ୱାମୀଙ୍କର ଶ୍ରୀଚରଣ କମଳରେ ଶତକୋଟି ପ୍ରଣାମ ପୂର୍ବକ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଶ୍ରୀଚରଣ କମଳରେ ଶତକୋଟି ପ୍ରଣାମ ପୂର୍ବକ ଆଜି ଯୋଉ ପବିତ୍ର ଅଧ୍ୟାୟଟି ଦେଇଛନ୍ତି, ଇଏ ହଉଛି ଭଗବତ ଗୀତାର ହାର୍ଟ କହିଲେ ଆଜ୍ଞା ଅତ୍ୟୁକ୍ତି ହବ ନାହିଁ। ଯେ ଇଏ ହାର୍ଟଟି ବିଷୟରେ ଆମେ ଆଲୋଚନା କରିବା ତା ପୂର୍ବରୁ ପ୍ରାରମ୍ଭିକ ସୂଚନା ଉପରକୁ ଆମେ ଆଗେ ଯିବା ଆଜ୍ଞା। ଯେ ଗୀତା ପାଠ ଗୋଟେ ଆମର ପୂର୍ବପୁରୁଷ ମାନେ ଆଜ୍ଞା କହନ୍ତି ଯେ ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ ଗୀତା। ଇଏ ଗୋଟିଏ ଆଜ୍ଞା ଆମର ଚିରାଚରିତ୍ର କଥା, କିନ୍ତୁ ଏ କଥାର ଓଜନ ଆଜ୍ଞା ବହୁତ, ସାଧାରଣ କଥାଟିଏ ନୁହେଁ। ଯେ ଆମକୁ ବୁଝିବା ନ ବୁଝିବା ସେ ଦୂରର କଥା ଆଜ୍ଞା, ଗୀତା ବୁଝେଇବା ଆମ ପକ୍ଷେ ଆଜ୍ଞା ସମ୍ଭବ ନୁହେଁ। କାରଣ ଭଗବାନ ଶ୍ରୀ ଶଙ୍କର, ଭଗବାନ ଶିବ, ମା ପାର୍ବତୀ କି ମଧ୍ୟ ଗୀତା ବୁଝେଇବା ପାଇଁ ଅକ୍ଷମ ହେଇଗଲେ। ଶେଷରେ ମନା କରିଦେଲେ ଯେ ପାର୍ବତୀ କି ଯେ ଗୀତା ବିଷୟରେ ଆମେ ଆଲୋଚନା କରିପାରିବା ନାହିଁ। ପ୍ରତ୍ୟେକ ପଦ ଭିତରେ ଏତେ ରସ ଅଛି, ଏତେ ମାଧୁର୍ଯ୍ୟ ଅଛି, ଏତେ ରୂପ ଅଛି, ତା ବିଷୟରେ ଆମେ କୌଣସି ପ୍ରକାର ଆଲୋଚନା କରିପାରିବା ନାହିଁ। କାରଣ ଇଏ ହଉଛି ଅସୀମ, ଆ ଭିତରେ ସୀମା ନାହିଁ। ଭଗବତ ଗୀତାକୁ ଆମେ ଅନୁଶୀଳନ କଲେ ଏତିକି ଜାଣିବା ଯେ ଗୋଟେ ବିରାଟ ପ୍ଲଟ ହେଇଛି ଆଜ୍ଞା, ଭୟଙ୍କର ପ୍ଲଟ। ସେ ପ୍ଲଟ ଭିତରେ କିଏ ଅଛନ୍ତି? ନା ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା। ଏ ଭୀଷ୍ମ ଆଉ ଦ୍ରୋଣ ଇଏ ବିରାଟ ରୂପକ ମହାଭାରତ କ୍ଷେତ୍ରରେ ଦୁଇଟି କୂଳରେ ବିଦ୍ୟମାନ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା। ଜୟଦ୍ରଥ ହଉଛି ଧୃତରାଷ୍ଟ୍ରଙ୍କର ଜୋଇଁ, ଇଏ ହଉଛନ୍ତି ଜଳ। ଇଏ ବି ଭୟଙ୍କର, କାହିଁକିନା ଆଙ୍କର ଆଶୀର୍ବାଦ ପାଇଥିଲେ ତପସ୍ୟା କରିକି। ଇଏ ହଉଛନ୍ତି ସମୁଦ୍ରର ଜଳ। ସମୁଦ୍ରର ଦୁଇଟି କୂଳରେ କିଏ ରହିଲେ ନା ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ। ଆଉ କିଏ ରହୁଛନ୍ତି ଆଜ୍ଞା ନା ଶଲ୍ୟ ଗ୍ରାହବତୀ କୃପେଣ ବହନି। ଶଲ୍ୟ ହଉଛନ୍ତି କୁମ୍ଭୀର, ଗ୍ରାହବତୀ ମାନେ କୁମ୍ଭୀର, କୃପେଣ କୃପାଚାର୍ଯ୍ୟ ହଉଛନ୍ତି ବହନି ମାନେ ସ୍ରୋତ। କୃପେଣ ବହନି କର୍ଣ୍ଣେନ ବେଳାକୁଳା। କର୍ଣ୍ଣ ହଉଛନ୍ତି ଆଜ୍ଞା ଏତେ ବଡ ଯୋଦ୍ଧା, ଇଏ ସମୁଦ୍ରର ତରଙ୍ଗ ଯୋଉ ଭଳି ଆଜ୍ଞା ଆସୁଛି ଢେଉ, ଇଏ କର୍ଣ୍ଣ ମହାରାଜ ହଉଛନ୍ତି ଇଏ ସେଇଭଳି କର୍ଣ୍ଣେନ ବେଳାକୁଳା। ଆଉ କଣ ହଉଛନ୍ତି ନା ଅଶ୍ୱତ୍ଥମା ବିକର୍ଣ୍ଣ ଘୋର ମକରା। ଇଏ ମଗର କୁମ୍ଭୀର, ଯୋଉ କରତ ପାଟିଆ କୁମ୍ଭୀର, ଇଏ ଅଶ୍ୱତ୍ଥମା ଆଉ ବିକର୍ଣ୍ଣ ହଉଛନ୍ତି ଇଏ ଘୋର ମକରା। ଦୁର୍ଯ୍ୟୋଧନା ବର୍ତ୍ତିନୀ। ଦୁର୍ଯ୍ୟୋଧନ ହଉଛନ୍ତି ଗୋଟେ ବିରାଟ ଭଉଁରୀ, ଯୋଉଟା ଟର୍ନାଡ ସାଇକ୍ଲୋନ। ତାହେଲେ ଇଏ ପ୍ରକାର ଭୟଙ୍କର ସମୁଦ୍ରରେ ଇଏ ପାଣ୍ଡବ ମାନେ କେମିତି ଗତି କରିବେ? ଗୋଟିଏ କୂଳରୁ ଅନ୍ୟ କୂଳକୁ କେମିତି ଯାଇ ପହଞ୍ଚିବେ? ଏ ପହଞ୍ଚିବା ସମ୍ଭବ ନୁହେଁ, ଇଏ ସମ୍ଭବ ନୁହେଁ। କେମିତି ସମ୍ଭବ ହବ ନା ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବ ରଣନୀତି କୈବର୍ତ୍ତକ କେଶବ। ଭଗବାନ ଯଦି ଡଙ୍ଗାର ନାଉରୀ ହେବେ, ତାହେଲେ ପାଣ୍ଡବ ମାନେ ପାର ହେଇଯିବେ। ତାହେଲେ ପାଣ୍ଡବ ଆଜ୍ଞା କିଏ? ଇଏ ଜନସାଧାରଣ। ସାଧାରଣତଃ ପୃଥିବୀରେ ହଜାର ହଜାର ପାଣ୍ଡବ ସୃଷ୍ଟି ହେଇଛନ୍ତି। ସାଧାରଣ ଜନତାକୁ ପାଣ୍ଡବ କୁହାଯାଏ। ଧର୍ମର ସପକ୍ଷରେ ଥିବା ଲୋକଙ୍କୁ ପାଣ୍ଡବ କୁହାଯାଏ। ଯିଏ ଦୈନିକ ଆଜ୍ଞା ଅନ୍ୟର ମଙ୍ଗଳ କାମ କରୁଛି, ତାଙ୍କୁ ହିଁ ପାଣ୍ଡବ କୁହାଯାଏ। କାହିଁକିନା ଭଗବତ ଗୀତା ଗୋଟିଏ ଦର୍ଶନ ଦିଅନ୍ତି ଆଜ୍ଞା, ଯିଏ ଅନ୍ୟର ମଙ୍ଗଳ କାମନା କରେ ସେ ହିଁ ଗୀତା, ସେ ହିଁ ଗଭୀର ତତ୍ଵଜ୍ଞାନ, ସେ ହିଁ ଧର୍ମ। ଆଉ ଧର୍ମ ବୋଇଲେ କିଛି ନାହିଁ। ଯିଏ ଅନ୍ୟର ସମାଜରେ ଉପକାର କରେ, ସାଧନ କରେ, ପ୍ରାଣୀ ମାନଙ୍କର ହିତ କରେ, ସେ ହିଁ ବାସ୍ତବରେ ଧର୍ମ। ଆଉ ଗୋଟିଏ କଥା କହନ୍ତି ଦର୍ଶନ କଣ ନା ଆମେ ଯୋଉ ଆଜି ଏକାଦଶ ଅଧ୍ୟାୟକୁ ଆଲୋଚନାକୁ ଯିବା, ଇଏ ଏକାଦଶ ଅଧ୍ୟାୟର ସାର ତତ୍ଵ ଆଜ୍ଞା ହଉଛି କଣ ନା ଗୋଟେ ସୁନ୍ଦର ସାର ତତ୍ଵ, ସତ୍ୟ ଆଉ ଅସତ୍ୟ ଭିତରେ ଯୁଦ୍ଧ। ଯେ ସତ୍ୟ ପାଖରେ ଆଜ୍ଞା କେହି ନାହାନ୍ତି, ସତ୍ୟ ପାଖରେ ସୀମିତ ସୈନ୍ୟ, ଅସତ୍ୟ ପାଖରେ ହଜାର ହଜାର ମୂର୍ଖ ସୈନ୍ୟ, ମାନେ ମୂର୍ଖ ଆସୁରିକ, ଯେ ମୂର୍ଖ ଆସୁରିକ ଜାତୀୟ ସୈନ୍ୟ ସବୁ ଅଛନ୍ତି। ଆପଣଙ୍କର ରାକ୍ଷସ, ଅସୁର, ଦୈତ୍ୟ, ଇଏ ସବୁ ଆଜ୍ଞା ଅଲଗା ଅଲଗା। ଇଏ ଆକୁ ଆମେ ଆଲୋଚନାକୁ ଯିବା ନା। ଆଜି ଯାହା ହଉ ପବିତ୍ର ଯୋଉ ବିଷୟଟି ରହିଛି ଯେ ଏକାଦଶ ଅଧ୍ୟାୟର ଦ୍ୱିତୀୟ ଭାଗ, ପ୍ରାୟତଃ ଲେଖାଟି ଆସିଥିଲା 10 ନମ୍ବରରୁ 20 ନମ୍ବର ଶ୍ଳୋକ ଭିତରେ ଆଲୋଚନା। ଇଏ ତ ବାସ୍ତବରେ ଆଜ୍ଞା ଗୋଟିଏ ଦୁଇଟି ଶ୍ଳୋକକୁ ଆଲୋଚନା କଲେ ସମୟ ନାହିଁ, କାହିଁକିନା ଆମେ ତ ସେ ସମୟ ଆଲୋଚନାର ଏତେ ସିଦ୍ଧିହସ୍ତ ନୁହଁ। ଇଏ ମୂର୍ଖ ମାଇଣ୍ଡରେ ଆମେ ଯାହା ବିପଦ ଆଜ୍ଞା କହିବୁ, ସେଥିରେ ଆପଣମାନେ ଶୁଣିବେ ଏବଂ କ୍ଷମା ଦେବେ। ଯେ ଆମେ ଆଗେ ଭଗବତ ଗୀତାକୁ ଯିବା ପୂର୍ବରୁ ବିଭୂତି ଯୋଗ ବିଷୟରେ ଟିକେ ଦେଖିବା ଆଜ୍ଞା। ଯେ ପ୍ରତ୍ୟେକ ଯୋଗ ଯୋଉ 18ଟି ଯୋଗ ରହିଛି, ଏ 18ଟି ଯୋଗକୁ ଆଜ୍ଞା ତିନି ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ଯୋଗ ହଉଛି କର୍ମ ଯୋଗ। ଆପଣଙ୍କର କର୍ମ ଯୋଗର ସଂଖ୍ୟା ହଉଛି କଣ ନା 1ରୁ 6। 1ରୁ 6 ଅଧ୍ୟାୟ ପର୍ଯ୍ୟନ୍ତ ରହୁଛି କର୍ମ ଯୋଗ। ଏଥିରେ ମଣିଷ କେମିତି କର୍ମ କରିବ, ଅର୍ଜୁନ କି ଭଳିଆ କର୍ମ କରିବ ଏବଂ କର୍ମ କଲେ ସେ ଦିବ୍ୟ ଜ୍ଞାନ ପାଇବ, ଭକ୍ତି ଆସିବ। ଇଏ 1ରୁ 6 ଇଏ ହଉଛି କର୍ମ ଯୋଗ। 7ରୁ ଆଜ୍ଞା 12 ହଉଛି ଭକ୍ତି ଯୋଗ। ଭକ୍ତି ଯୋଗ ଆଜ୍ଞା, ଏ ଭକ୍ତି ଯୋଗ ପରେ ଆପଣଙ୍କର 13ରୁ 18 ହଉଛି ଆଜ୍ଞା ଜ୍ଞାନ ଯୋଗ। ତା ଅର୍ଥ ଆଗେ କର୍ମ, ତାପରେ କର୍ମ କଲେ ଭକ୍ତି ଆସିବ, ଭକ୍ତି କଲେ ତାପରେ ଆସିବ ଆପଣଙ୍କର କଣ ନା ଜ୍ଞାନ। କର୍ମ ଉପରେ ଗୁରୁତ୍ୱ ଦିଆହେଇଛି ଭଗବତ ଗୀତାରେ ଆଜ୍ଞା ଗୁରୁତ୍ୱ ଦିଆହେଇଛି, ଭାଗବତରେ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଭାଗବତ 4 ଅକ୍ଷର, ଗୀତା 2 ଅକ୍ଷର। ଭାଗବତ ଭିତରେ ଗୀତା, ଗୀତା ଭିତରେ ଭାଗବତ। ବହୁତ ସାଧୁ ସନ୍ଥ ମହାନ ପୁରୁଷ ମାନେ ଆଜ୍ଞା ବ୍ୟାଖ୍ୟା କରି ଯାଇଛନ୍ତି ଯେ ଗୀତା ହଉଛି ଲ ବୁକ୍, ଏବଂ ଭାଗବତ ହଉଛି ଲର ନେରେସନ, ବ୍ୟାଖ୍ୟାକାରୀ, ବ୍ୟାଖ୍ୟା, ଯୋଉଟା କି ଆମ ବ୍ୟାଖ୍ୟା କରାହେଇଛି, ସରଳୀକରଣ କରାହେଇଛି ଯେ କର୍ମ କଣ ଆଜ୍ଞା। କର୍ମ ତ ବିଭିନ୍ନ ପ୍ରକାର ଅଛି। ଗୋଟିଏ ଭାଗବତର ବ୍ରହ୍ମାଣ୍ଡ ଭୂଗୋଳର ଗୋଟେ ମତ ଆସେ, ଅକର୍ମେ ବାସୁଦେବ ସ୍ନେହୀ, କର୍ମ କରିଲେ କ୍ଷୟ ଯାଇ। ଅକର୍ମ କଲେ ବାସୁଦେବ ଖୁସି ହେବେ, ଭଗବାନ ଜଗନ୍ନାଥ ଖୁସି ହେବେ, କର୍ମ କରିଲେ ଆମେ ନଷ୍ଟ ହେଇଯିବା। ଇଏ କଥାର ଅତି ଗୁରୁତ୍ୱ। ସମସ୍ତେ କର୍ମ ସେବା କର, ହସି କହନ୍ତି ଦାମୋଦର। ଭଗବାନ ଉଦ୍ଧବକୁ କହିଲେ ଯେ ସମସ୍ତେ କର୍ମ ସେବା କର, କର୍ମ ଛଡା ଆଉ ଗୁରୁ ନାହିଁ। ଉଦ୍ଧବ କେତେ ତୁ ପଚାରୁ, କର୍ମ ତୋହର ନିଜ ଗୁରୁ। ତେଣୁକରି ଆମ ମାନଙ୍କର ନିଜ ଗୁରୁ ହଉଛି ଆମ ମାନଙ୍କର କର୍ମ। ଆମେ ସକାଳୁ ଉଠିବା, ସନ୍ଧ୍ୟା ପର୍ଯ୍ୟନ୍ତ ଆମର କି କି କର୍ମ ହେଲା, କଣ ତ୍ରୁଟି ରହିଲା, କଣ ଭଲ ମନ୍ଦ ରହିଲା, ଏ ବିଷୟରେ ଆମେ ରାତିରେ ତର୍ଜମା କରିବା। ଏବଂ ସକାଳୁ ଯେତେବେଳେ ଉଠିବା, ଆମେ ଯେତେବେଳେ ଈଶ୍ୱରଙ୍କୁ ଚିନ୍ତନ କରିବା, ସେ ଚିନ୍ତନ ସମୟରେ ଆମର କର୍ମ ଉପରେ ଆମେ ତର୍ଜମା କରିବା ଉଚିତ, କି କର୍ମ ଆମେ ଆଜି ଦିନମାନ କରିବା। ଯଦି ଆମ ମାଇଣ୍ଡ ଭିତରେ ଆଜ୍ଞା ପଜିଟିଭ ସେନ୍ସ ଆସିବ, ତାହେଲେ ପଜିଟିଭ କର୍ମ କରିବା। ଯଦି ନେଗେଟିଭ ସେନ୍ସ ଆସିବ, ତାହେଲେ ଆମେ ନେଗେଟିଭ ଦିନମାନ କର୍ମ କରିବା। ଏଠି ଅର୍ଜୁନ ମାଇଣ୍ଡ ଭିତରେ ଆଜ୍ଞା ପଜିଟିଭ ମାଇଣ୍ଡ ନଥିଲା। ଅର୍ଜୁନଙ୍କ ମାଇଣ୍ଡ ଭିତରେ, ଅର୍ଜୁନ ହଉଛନ୍ତି ନର ନାରାୟଣ ଋଷି, ବିଭିନ୍ନ ଅବତାରରେ ବାସୁଦେବଙ୍କ ସହିତ ଅଛନ୍ତି, କିନ୍ତୁ ସିଏ ଯେତେବେଳେ ନର ଶରୀର ଧରିକି ଆସିଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଜ୍ଞାନକୁ ହରେଇ ବସିଛନ୍ତି, ଯୋଉଟା କି ବିଜ୍ଞାନ କୁହାଯାଏ ଆଜ୍ଞା। ଜ୍ଞାନ ପରେ ବିଜ୍ଞାନ, ବିଜ୍ଞାନ ପରେ ମହାବିଜ୍ଞାନ, ଯୋଉଟା କି ରାଜବିଦ୍ୟା, ରାଜଗୁହ୍ୟ ଯୋଗ ଆମର ଭଗବତ ଗୀତାରେ ଅଛି ଯେ ବିଜ୍ଞାନ ପରେ ଗୋଟିଏ ବିଜ୍ଞାନ। ସିଏ ବିଜ୍ଞାନ କାହା ପାଖରେ ନା ଭଗବାନ ପୁରୁଷୋତ୍ତମଙ୍କ ପାଖରେ ଅଛି। ଆଉ କାହା ପାଖରେ ଅଛି ନା ତାଙ୍କ ଅଂଶରୁ ଯୋଉମାନେ ପୃଥିବୀ ପୃଷ୍ଠକୁ ଆସନ୍ତି ସାଧୁ ସନ୍ଥ ମାନେ, ତାଙ୍କ ପାଖରେ ସେ ଆଜ୍ଞା ବିଜ୍ଞାନ ଅଛି। ଅତି ସୁନ୍ଦର କଥାଟି ମଧ୍ୟ ଭାଗବତର ସେ କହିଛନ୍ତି ଆଜ୍ଞା, ଯେ ବଢିଆ କଥା ଯେ ସାଧୁ ସନ୍ଥ ମାନେ କିଭଳି ଭାବରେ ବିଜ୍ଞାନ ନେଇକି ଆସିଲେ। ଋଷୟ ମନବ ଦେବା ମନୁପୁତ୍ରା ମହୋଜସ କଳାହା ସର୍ବେ, ସମସ୍ତେ କଳା ନେଇକି ଆସନ୍ତି। ହରେ ରେବ ସ ପ୍ରଜାପତି ତଥା, ସେମାନେ ସୃଷ୍ଟିକି ପରିଚାଳନା କରିବା ପାଇଁ, ଆପଣ ରାମକୃଷ୍ଣ ପରମହଂସ କୁହନ୍ତୁ, ଆପଣ ସ୍ୱାମୀ ବିବେକାନନ୍ଦ କୁହନ୍ତୁ, ଆଉ ଯେକୌଣସି ପ୍ରକାର ମହାପୁରୁଷ ମାନେ ଭାରତ ବର୍ଷରେ ଆସିଛନ୍ତି, ସବୁ ମହାପୁରୁଷ ଇଏ ଭଗବାନ ବାସୁଦେବଙ୍କର ଅଂଶରୁ ସୃଷ୍ଟି ହେଇଛନ୍ତି। ଏମାନେ ଆଜ୍ଞା ସାଧାରଣ ମହାନ ପୁରୁଷ ନୁହନ୍ତି, ଅତି ମାନବ। କଳା ସର୍ବେ ହରେ ରେବ, ଯେ ହରିଙ୍କ ପାଖରୁ ସମସ୍ତେ କଳା ନେଇକି ଆସନ୍ତି। ଭାଗବତ ନିଜେ କହୁଛନ୍ତି ଯେ ଏମାନେ ଆସନ୍ତି ପୃଥିବୀରେ ଏ ମାନବ ସମାଜକୁ ପରିଷ୍କାର କରିବା ପାଇଁ, ମାନବ ସମାଜକୁ ଦିଗଦର୍ଶନ ଦେବା ପାଇଁ, ମାନବ ସମାଜ ଅସଜଡା ସମାଜକୁ ସଜାଡିବା ପାଇଁ ଏବଂ କଳା ଦାଗକୁ ଲିଭେଇକି ଆଲୋକର ଦାଗ ଦେଖେଇବା ପାଇଁ। ତେଣୁକରି ଏମାନେ ଗୁରୁ ରୂପେ କାର୍ଯ୍ୟ କରନ୍ତି। ଆମେ ସେମାନଙ୍କର କାର୍ଯ୍ୟ ଶୈଳୀ, ତାଙ୍କର ଅମର ଗାଥାକୁ ଯୁଗ ଯୁଗ ପର୍ଯ୍ୟନ୍ତ ଆଜି ଆମେ ମନେ ରଖୁଛୁ। ତେଣୁକରି ମନେ ରଖିବେ, ଏମାନେ ସାଧାରଣ ପୁରୁଷ ନୁହନ୍ତି, ଏମାନେ ହଉଛନ୍ତି ବିଜ୍ଞାନର ଅତି ବିଜ୍ଞାନ। ରାଜବିଦ୍ୟା ରାଜ ଗୁହ୍ୟ ଯୋଗରେ ଇଏ ଭଗବାନ ବାସୁଦେବ ଅର୍ଜୁନକୁ କହିଲେ ଯେ ଅର୍ଜୁନ, ପ୍ରତ୍ୟେକ ଅଂଶରେ ମୁଁ ବିଦ୍ୟମାନ, କିନ୍ତୁ ଯେଉଁମାନଙ୍କର ବିଜ୍ଞାନ ନେତ୍ର ଖୋଲି ଯାଇଛି, ତାଙ୍କ ଅଂଶରେ ବେଶୀ ମୁଁ ବିଦ୍ୟମାନ, ସାଧୁ ସନ୍ଥଙ୍କ ପାଖରେ ଅଛି। ଅର୍ଜୁନ ଆଜ୍ଞା ପଚାରୁଛନ୍ତି ଯେ ବିଭୂତି ଯୋଗରେ ଆଜ୍ଞା ଆପଣ ତ ସବୁ କଥା କହିଗଲେ, ଆଉ କଣ ବାକି ଅଛି କୁହନ୍ତୁ। ଅର୍ଜୁନକୁ ସେଠି ବିରକ୍ତି ହେଇଛନ୍ତି ଭଗବାନ ଶ୍ରୀ ବାସୁଦେବ। ଲାଷ୍ଟ ଶ୍ଳୋକଟି ହଉଛି କଣ ନା, ଅଥବା ବହୁନୈତେନ କି ଜ୍ଞାତେନ ତବାର୍ଜୁନ ବିଷ୍ଟ ଭୟ ଇଦଂ କୃଷ୍ଣମ ଏକାଂଶେନ ସ୍ଥିତ ଜଗତ। ହେ ଅର୍ଜୁନ, ବାରମ୍ବାର କାହିଁକି ତୁ ପ୍ରଶ୍ନ କରୁଛୁ? କଣ ଜାଣିବାକୁ ଚାହୁଁଛୁ? ସମସ୍ତ ବିଷୟ ମୁଁ ବୁଝେଇ ସାରିଲି। ମୁଁ ହଉଛି ସୂର୍ଯ୍ୟ, ମୁଁ ହଉଛି ଚନ୍ଦ୍ର, ମୁଁ ହଉଛି ଅଗ୍ନି, ମୁଁ ହଉଛି ପାହାଡ ପର୍ବତ, ନାଗ, ନର, ଯକ୍ଷ, ରାକ୍ଷସ, କିନ୍ନର, ଏ ସବୁ ଭିତରେ ମୁଁ ଅଛି। ତୁ ଅଥବା ବହୁନୈତେନ କି ଜ୍ଞାତେନ ତବାର୍ଜୁନ, କଣ ପ୍ରଶ୍ନ ଅଛି? କାହିଁକି ବାରମ୍ବାର ପ୍ରଶ୍ନ କରୁଛୁ? ବିଷ୍ଟ ଭାଇ, ଇଏ ସମଗ୍ର ପୃଥିବୀ କି ସମଗ୍ର 14 ବ୍ରହ୍ମାଣ୍ଡକୁ ମୋର ଗୋଟିଏ ଛୋଟିଆ ଅଂଶ ଧାରଣ କରିଛି ଏବଂ ତିଆରି କରିଛି। ମୁଁ ତିଆରି କରିବା ପାଇଁ ବ୍ରହ୍ମଦେବକୁ ନିଯୁକ୍ତି କରିଛି ରାଜମିସ୍ତ୍ରୀ ହିସାବରେ। ମୁଁ ତିଆରି କରିବା ପାଇଁ ମୋର ଆତ୍ମା ସ୍ୱରୂପ ଭଗବାନ ଶଙ୍କରଙ୍କୁ ଦେଇଛି ସଂହାର କରିବା ପାଇଁ ଏବଂ ତାମସିକ ଗୁଣର କ୍ରିଏଟ କରିବା ପାଇଁ। ତେଣୁକରି ପ୍ରତ୍ୟେକ ବିଷୟ ବସ୍ତୁ ଭିତରେ ମୋର ହିଁ ଅଂଶ ବିଦ୍ୟମାନ। ଅର୍ଜୁନ ଆଜ୍ଞା ଏତିକି ପାଇଲା ପରେ, ଯେମିତି ଆଜ୍ଞା ଗାଈ ଠାରୁ କ୍ଷୀର ଦୁହାଯାଏ, ବାଛୁରୀ ପିଏ ଏବଂ ବାଛୁରୀ ପିଇଲା ପରେ ଅନ୍ୟ ଘରର ଲୋକମାନେ ପିଅନ୍ତି। ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥିବସ୍ୟ ସୁଧୀ ଭକ୍ତା ଦୁଗ୍ଧଂ ଗୀତା ଅମୃତଂ ମହତ୍। ଯେ ସବୁ ଉପନିଷଦକୁ ଗାଈ କରିଦେଲେ ଦଗ୍ଧା ଗୋପାଳ ନନ୍ଦନ। ଯେ ଗୋପାଳ ନନ୍ଦନ ହେଲେ କଣ ନା ଗାଈ ଦୁଆଳିଆ ଲୋକ, ସେ ଗାଈ ଦୁଇଁବେ। ଗୋପାଳ ନନ୍ଦନ ଛଡା ଆଜ୍ଞା, ଗଉଡ ପୁଅ ଛଡା ଆଉ ଗାଈ ଦୁଇଁବା ଶୋଭା କାହାକୁ ପାଏ ନା। ତେଣୁକରି ଭଗବାନ ବାସୁଦେବ ଯଶୋଦା ନନ୍ଦନ ଗୋପାଳ ନନ୍ଦନ ଗଉଡ ପୁଅ ହେଇକି ଗାଈ ଦୁଇଁଲେ, ଅର୍ଜୁନକୁ ଆଜ୍ଞା ବାଛୁରୀ କରିଦେଲେ। ଅର୍ଜୁନ କଣ ସବୁ କ୍ଷୀର ପିଇ ପାରିବ? ସେ କ୍ଷୀର ଯେତିକି ଆଜ୍ଞା ଅର୍ଜୁନ ପିଇଲା, ଆଉ ଅବଶିଷ୍ଟ କ୍ଷୀର ମାନବ ସମାଜକୁ ବାଣ୍ଟି ଦିଆଗଲା। ତେଣୁକରି ଅର୍ଜୁନ ଜାଣିଲେ ଯେ ଭଗବାନ କୃଷ୍ଣଙ୍କ ପାଖରେ ଅଲୌକିକ ମହିମା, ଅଲୌକିକ ଗୁଣ ଅଛି ଏ ନର ଅବତାରରେ। ଇଏ ହଉଛନ୍ତି ମୋର ପିଇସି ପୁଅ ନୁହନ୍ତି, ମୋର ମାମୁଁ ପୁଅ ନୁହନ୍ତି, ଇଏ ସ୍ଵୟଂ ପୁରୁଷୋତ୍ତମ। ତେଣୁକରି ଅର୍ଜୁନ ଆଣ୍ଠେଇ ପଇଲେ ଆଜ୍ଞା, ଗୋଟେ ଛୋଟିଆ କଥା ତାଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ଆପଣଙ୍କ ପାଖରେ ଯାହା ଅଛି ମୁଁ ସବୁ ପାଇସାରିଲିଣି, ଆପଣ ଆଜି ମତେ ବିଶ୍ୱରୂପ ଦର୍ଶନ ଦେଖାନ୍ତୁ। କଣ ସେ ବିଶ୍ୱରୂପ ନା ମଦନୁଗ୍ରହାୟ ପରମଂ ଗୁହ୍ୟମ ଆଧ୍ୟାତ୍ମ ସଙ୍ଗୀତମ ଯତ ତ୍ୱୟ ଉକ୍ତଂ ବଚସ୍ତେନ ମୋହୟଂ ବିଗତ ମମ। ହେ ପ୍ରଭୁ, ମୋ ପ୍ରତି ଆପଣ ଅନୁଗ୍ରହ କରି ସମସ୍ତ କାର୍ଯ୍ୟ କରିସାରିଲେଣି। ଆପଣ କର୍ମଯୋଗ, ଭକ୍ତି ଯୋଗ, ବର୍ତ୍ତମାନ ଆସିକି ଜ୍ଞାନ ଯୋଗରେ ଆପଣ ଆସି ପଦାର୍ପଣ କଲେଣି। ତେଣୁକରି ଦୟାକରି ଆପଣ ମତେ ବିଶ୍ୱରୂପ ଦର୍ଶନ କରାନ୍ତୁ। ଅର୍ଜୁନ ଜାଣିଛନ୍ତି ଯେ ବିଶ୍ୱରୂପ ଯଦି ମୁଁ ଦର୍ଶନ ନ କରିବି, ତାହେଲେ ଆଉ ଦର୍ଶନ କରିପାରିବି ନାହିଁ। ଭଗବାନ ମନା କଲେ, କହିଲେ ଆରେ ଅର୍ଜୁନ, ବିଶ୍ୱରୂପ ଦେଖିବା ଅତି ସହଜ କଥା ନୁହେଁ, କାରଣ ତୋର ପ୍ରକୃତ ଆଖି ନାହିଁ। ତତେ ଯୋଉ ପ୍ରାକୃତିକ ଆଖି ଦିଆଯାଇଛି, ମା ଗର୍ଭରୁ ତିଆରି କରାଯାଇଛି, ଇଏ ଚକ୍ଷୁ ଦ୍ଵାରା ତୁ ବିଶ୍ୱରୂପ ଦେଖିପାରିବୁ ନାହିଁ। ତତେ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଦବାକୁ ପଡିବ। ଦୂରବୀକ୍ଷଣ ଯନ୍ତ୍ର ବିନା ତୁ ବିଶ୍ୱରୂପ ଦେଖିପାରିବୁ ନାହିଁ ଆଜ୍ଞା। ତାହେଲେ ଦୂରବୀକ୍ଷଣ ଯନ୍ତ୍ର କଣ ନା ସେଇଟାକୁ ଆଜ୍ଞା ଆମର ଶାସ୍ତ୍ର ଅନୁଯାୟୀ କୁହାଯାଏ ଦିବ୍ୟ ଦୃଷ୍ଟି। ଯେ ଦିବ୍ୟ ଦୃଷ୍ଟି ଭଗବାନ ଦେଇଛନ୍ତି, ଯେମିତି ଭଗବାନ ବ୍ୟାସ ସଞ୍ଜୟକୁ ଯେମିତି ଦିବ୍ୟ ଦୃଷ୍ଟି ଦେଲେ, ଏବଂ ଏଠି ମଧ୍ୟ ଅର୍ଜୁନକୁ ଦିବ୍ୟ ଦୃଷ୍ଟି ଦେଲେ, ଦେଇଥିଲେ ଆଜ୍ଞା। 2 ନମ୍ବର ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରେ ଦିବ୍ୟ ଦୃଷ୍ଟି ଦେଇଥିଲେ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ, ଯେ ମୁଁ ଅଜ୍ଞାନ, ମୋ ପାଖରେ କିଛି ନାହିଁ ଆଜ୍ଞା, ଜ୍ଞାନ ନାହିଁ, ମତେ ଆପଣ ଜ୍ଞାନର ମାର୍ଗ ଦିଅନ୍ତୁ। ସେ ସମୟରେ ଦିବ୍ୟ ଜ୍ଞାନ ବା ଦିବ୍ୟ ଦୃଷ୍ଟି ଦେଇଥିଲେ, ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଅର୍ଜୁନ ହେଇଥିଲେ ଶିଷ୍ୟ, ବାସୁଦେବ ଭଗବାନ ହେଇଥିଲେ ଗୁରୁ। ତେଣୁକରି ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେହ୍ନେ ଜାଣନ୍ତି ତୁମ୍ଭଙ୍କୁ। ଯଦି ଆପଣ ଗୁରୁ ହେଇକି ଜ୍ଞାନ ନଦେବେ, ତାହେଲେ ମୁଁ ଏ ଦୁନିଆ ବିଷୟରେ, ପରିବାର ବିଷୟରେ, ସମାଜ ବିଷୟରେ ଏବଂ ସମସ୍ତ ପ୍ରାଣୀ ଜଗତ ବିଷୟରେ ମୁଁ କିଛି ଜାଣିପାରିବି ନାହିଁ। ତେଣୁକରି ଭଗବାନ ଆଜି ଅର୍ଜୁନକୁ ଦିବ୍ୟ ଦୃଷ୍ଟି ଦଉଛନ୍ତି। କୋଉଠି ନା ହରିୟାଣାର କୁରୁକ୍ଷେତ୍ର ଜିଲ୍ଲାର ସେଇ କୁରୁକ୍ଷେତ୍ର, ପବିତ୍ର କୁରୁକ୍ଷେତ୍ର ଉପରେ ଆଜି ଦିବ୍ୟ ଦୃଷ୍ଟି ଦଉଛନ୍ତି। ସେଠି ଗୋଟେ ଟେଲିଭିଜନ ଆଜ୍ଞା ସୃଷ୍ଟି କରାଗଲା। ସେ ଟେଲିଭିଜନର ସ୍ରଷ୍ଟା ହଉଛନ୍ତି ଭଗବାନ ବାସୁଦେବ ଏବଂ ଅର୍ଜୁନ। ଅର୍ଜୁନ ହଉଛନ୍ତି ସହକର୍ମୀ, ମାନେ ଆସିଷ୍ଟାଣ୍ଟ ମ୍ୟାନେଜର। ଭଗବାନ ନିଜେ ଟେଲିଭିଜନ ତିଆରି କଲେ ଅର୍ଜୁନ ମାଧ୍ୟମରେ। ଇଏ ଟେଲିଭିଜନକୁ ଆଜ୍ଞା ସଞ୍ଜୟ ଦେଖିଲେ, 144 କିଲୋମିଟର ଡିଷ୍ଟାନ୍ସରେ ଆଜ୍ଞା ସଞ୍ଜୟ ଦେଖିଲେ। ସଞ୍ଜୟ ଦେଖି ଧୃତରାଷ୍ଟ୍ରଙ୍କୁ କହିଲେ। ଧୃତରାଷ୍ଟ୍ରଙ୍କର ଆଖି ନଥିଲା ଆଜ୍ଞା, ତେଣୁକରି ଯେତେବେଳେ ଧୃତରାଷ୍ଟ୍ରଙ୍କୁ କହିଲେ, ଧୃତରାଷ୍ଟ୍ର ରେଡିଓରୁ ଶୁଣିଲେ। ତା ଅର୍ଥ ଦିଟା ଜ୍ଞାନ ଶକ୍ତି ହେଇଥିଲା, ଗୋଟିଏ ଆଜ୍ଞା ଇଲେକ୍ଟ୍ରୋନିକ୍ସ ମିଡିଆ ଆଉ ଗୋଟେ ପ୍ରେସ ମିଡିଆ। ରେଡିଓକୁ ଆପଣ ମାନେ ପ୍ରେସ ମିଡିଆ ଧରି ନିଅନ୍ତୁ, ଆଉ ଟେଲିଭିଜନ ଟିକେ ଇଲେକ୍ଟ୍ରୋନିକ୍ସ ମିଡିଆ ଧରି ନିଅନ୍ତୁ। ଦିଟା ମିଡିଆ ସେଠି କାମ କରୁଥିଲା। କାହିଁକିନା ଧୃତରାଷ୍ଟ୍ର ଅନ୍ଧ ଥିବାରୁ ସେ କେବଳ ରେଡିଓରୁ ଶୁଣୁଥିଲେ, ସେ ଦେଖି ପାରୁନଥିଲେ, କିଛି ଦେଖି ପାରୁନଥିଲେ। ଯେ ସଞ୍ଜୟ ରୂପକ ରେଡିଓରୁ ସେ ଶୁଣୁଥିଲେ। ତାହେଲେ ଆଜି ଭଗବାନ କଣ କଲେ ନା ତାକୁ ଦିବ୍ୟ ଦୃଷ୍ଟି ଦେଲେ। ଅର୍ଜୁନ ଭଳିଆ ଜ୍ଞାନୀ ଭକ୍ତକୁ, ଅର୍ଜୁନ ଭଳିଆ ଜିଜ୍ଞାସୁ ଭକ୍ତକୁ, ଅର୍ଜୁନ ଭଳିଆ ଯେ ମହାନ ଆତ୍ମାକୁ, ତେଣୁକରି ଦିବ୍ୟ ଦୃଷ୍ଟି ଦେଲେ। କଣ ଦିବ୍ୟ ଦୃଷ୍ଟି ନା ନ ତୁ ମାଂ ସଖ୍ୟସେ ଦ୍ରଷ୍ଟୁମ ମନେନବ୍ୟ ସ୍ୱଚକ୍ଷୁଷା। ଏ ଅର୍ଜୁନ, ତୋ ନିଜ ଚକ୍ଷୁରେ ଦେଖିପାରିବୁ ନାହିଁ। ଇଏ ମୋର ବିଶ୍ୱ ରୂପକୁ ତୁ ଦେଖିପାରିବୁ ନାହିଁ, କାରଣ ତୁ ଦେଖିଲେ ଭୟ କରିଯିବୁ, ତୋର ମାନସିକ ସନ୍ତୁଳନ ହରେଇ ବସିବୁ ଏବଂ ତୋର ସେ ଚକ୍ଷୁ କାମ ଦବ ନାହିଁ। ମୋଠୁ ଦିବ୍ୟ ଦୃଷ୍ଟି ନିଏ, ଇଏ ଦୂରବୀକ୍ଷଣ ଯନ୍ତ୍ରଟି ନିଏ। ଏଇ ଯନ୍ତ୍ର ମାଧ୍ୟମରେ ମୋର ରୂପକୁ ଦେଖିଲା ପରେ ଏବଂ ମୋର ଗୁଣକୁ ତୁ ଜାଣିବା ପରେ, ସମସ୍ତ ପ୍ରକାର କାର୍ଯ୍ୟକୁ ତୁ ଅନୁଭବ କଲା ପରେ ଏ ଯନ୍ତ୍ରଟି ମତେ ଫେରେଇ ଦବୁ। ଏତିକି ରହିଲା ଆଜ୍ଞା କଣ୍ଡିସନ। ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟମେ ଯୋଗମ ଈଶ୍ୱରମ। ଯୋଗମ ଈଶ୍ୱରମ, ମୋର ଏଇ ଯୋଉ ଯୋଗ ଈଶ୍ୱରୀୟ ରୂପ ତୁ ଦର୍ଶନ କରିବୁ, ତେଣୁକରି ତତେ ମୁଁ ଦିବ୍ୟ ଦୃଷ୍ଟି ଦଉଛି। ଏଇ କଥାଟି ଆଜ୍ଞା ପ୍ରଚାର ହେଇଗଲା। ସଞ୍ଜୟ ମନ୍ତ୍ରୀ ଧୃତରାଷ୍ଟ୍ରକୁ କହିଲେ ହେ ରାଜନ, ବର୍ତ୍ତମାନ କୁରୁକ୍ଷେତ୍ରରେ ଦିବ୍ୟ ଦୃଷ୍ଟି ଭଗବାନ ଶ୍ରୀ ବାସୁଦେବ କୃଷ୍ଣ ଦଉଛନ୍ତି କାହାକୁ ନା ପାର୍ଥ ଅର୍ଜୁନକୁ। ତେଣୁକରି ପାର୍ଥ ଆଜ୍ଞା, ପାର୍ଥ କାହାକୁ କୁହାଯାଏ? ପାର୍ଥ ବହୁତ ଜାଗାରେ ଜାଣିଛନ୍ତି ସାଙ୍ଗ ହେତୁ ପାର୍ଥ, କିନ୍ତୁ ଏଠି ପୃଥାର ପୁଅ ହେତୁ ପାର୍ଥ। ମାନେ ଅର୍ଜୁନଙ୍କର ମାଙ୍କର ନାଁ ଥିଲା ପୃଥା, ତେଣୁକରି ପୃଥା ନାମ ଅନୁସାରେ ପାର୍ଥ। ଆପଣ ଟିକେ ଆଜ୍ଞା ଦେହ ଅସୁସ୍ଥ ଅଛି, ତେଣୁ ଶୁଭୁଛି ନା ଆଜ୍ଞା? ଆଜ୍ଞା ଶୁଭୁଛି? ହଁ ଶୁଭୁଛି, ଠିକ ଶୁଭୁଛି ଆଜ୍ଞା। ଆଜ୍ଞା ଶୁଭୁଛି। ହଁ, ଆଉ ଯଦି ଆଜ୍ଞା। ତେଣୁକରି ବର୍ତ୍ତମାନ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ହେ ରାଜନ, ବର୍ତ୍ତମାନ ବିଶ୍ୱ ରୂପ ଦେଖେଇବେ ଭଗବାନ ବାସୁଦେବ। ତାଙ୍କର କଥା ଦେଲେ ଅର୍ଜୁନକୁ ବିଶ୍ୱ ରୂପ ଦେଖେଇବେ। ଜିଜ୍ଞାସୁ ଭକ୍ତ ଅର୍ଜୁନ ବିଶ୍ୱ ରୂପ ଦେଖିବା ପାଇଁ ବର୍ତ୍ତମାନ ଆଣ୍ଠେଇ ପଡିଛି ପାଦ ପାଖରେ। ସୁନ୍ଦର କଥାଟିଏ କହୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ। କଣ କହୁଛନ୍ତି ନା, ଏବଂ ମୁକ୍ତ୍ୱା ତତ୍ୱରାଜନ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପମ ଈଶ୍ୱରମ। ଯେ ରୂପ ଦେଖଉଛନ୍ତି ସୁନ୍ଦର ରୂପ। ସେ କଣ ସୁନ୍ଦର ରୂପ ନା, ଅନେକ ବକ୍ତ୍ରମ ନୟନାନ ଅନେକାଦ ଭୂତ ଦର୍ଶନମ ଅନେକା ଦିବ୍ୟାଭରଣମ ଦିବ୍ୟା ଅନେକା ଦୈତ୍ୟାୟୁଧମ। ଇଏ ଦୁଇଟି ଶ୍ଳୋକର ବ୍ୟାଖ୍ୟା ଆଜ୍ଞା। ଦିବ୍ୟା ମାଲ୍ୟାମ୍ବରଂ ଧରମ ଦିବ୍ୟ ଗନ୍ଧାନୁଲେପନମ ସର୍ବାଶ୍ଚର୍ଯ୍ୟମୟମ ଦେବମ ଅନନ୍ତ ବିଶ୍ୱତ ମୁଖମ। ଯେ ଆଜ୍ଞା ଏମିତିଆ ଗୋଟେ ରୂପ ଆସିଛି ଯେ ଅନେକ ବକ୍ତ୍ର ନୟନ, ବହୁତ ମୁଖ, ବହୁତ ନୟନ, ବହୁତ ଭୁଜ, ବହୁତ ଉଦର ଏବଂ ବହୁତ ହସ୍ତପାଦ। ଇଏ ତା ଭିତରେ ପୁଣି ସଜ୍ଜିତ ହେଇଛି ସେ ରୂପ। କଣ ନା ଅନେକ ଦିବ୍ୟାଭରଣ, ସବୁ ପବିତ୍ର ପବିତ୍ର ଅଳଙ୍କାରରେ ସେ ରୂପ ସଜ୍ଜିତ ହେଇଛି। ଦିବ୍ୟା ଅନେକ ଦୈତ୍ୟାୟୁଧମ, ବହୁତ ଅସ୍ତ୍ରଶସ୍ତ୍ର ମଧ୍ୟ ହାତ ମାନଙ୍କରେ ଶୋଭା ପାଉଛି। ଦିବ୍ୟ ମାଲାମ୍ବରଂଧରଂ, ଆଜ୍ଞା ଇଏ ପୃଥିବୀର ଯୋଉ ଫୁଲହାର ଅଛି ସିଏ ଫୁଲହାର ନଥିଲା ଆଜ୍ଞା, ସେ ବୈକୁଣ୍ଠପୁରର ଫୁଲହାର, କୌସ୍ତୁଭ ହାର ଆଜ୍ଞା। ସିଏ ସବୁ ବିଭିନ୍ନ ପ୍ରକାର ମଣି ଖଚିତ ହାର, ପଦ୍ମ ପୁଷ୍କରର ହାର। ଇଏ ଦିବ୍ୟ ମାଲାମ୍ବରଂଧରଂ ଦିବ୍ୟ ଗନ୍ଧାନୁଲେପନମ, ସୁନ୍ଦର ସୁଗନ୍ଧ ଯୁକ୍ତ ବାସନା ଯୁକ୍ତ, ମାନେ ବିଭିନ୍ନ ପ୍ରକାର ଯୋଉ ସୁଗନ୍ଧ ଦ୍ରବ୍ୟ ସବୁ ଶରୀର ଭିତରୁ ବାହାରୁଥିଲା, ସୁନ୍ଦର ବାସନା ଆସୁଥିଲା। ସର୍ବାଶ୍ଚର୍ଯ୍ୟମୟମ ଦେବମ ଅନନ୍ତଂ ବିଶ୍ୱତ ମୁଖମ, ଇଏ ହଉଛି ଅନନ୍ତ ଅନନ୍ତ ମୁଖ, ହଜାର ହଜାର ମୁଖ, ସର୍ବାଶ୍ଚର୍ଯ୍ୟ, ସବୁଠାରୁ ଆଶ୍ଚର୍ଯ୍ୟ, ଆଠାରୁ ଆଉ ଆଶ୍ଚର୍ଯ୍ୟ କିଛି ନାହିଁ। ଆପଣ ମାନଙ୍କର ବେଦରେ ଆପଣ ମାନେ ପାଠ କରୁଥିବେ ଯେ ସୁନ୍ଦର ପୁରୁଷ ସୂକ୍ତ, ବେଦେଶୁ ପୁରୁଷ ସୂକ୍ତ, ଯେ ବେଦରେ ପୁରୁଷ ସୂକ୍ତର ବର୍ଣ୍ଣନାଟି ଏଇ ଦୁଇଟି ଶ୍ଳୋକର। ଓಂ ସହସ୍ର ଶ୍ରୀଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତୁତ୍ୱାତ୍ୟତିଷ୍ଠ ଦଶାଙ୍ଗୁଳମ। ଯେ 10 ଆଙ୍ଗୁଳିର ଶରୀର, ଆ ଭିତରେ ହଜାର ହଜାର ମୁଖ, ହଜାର ହଜାର ହାତ, ହଜାର ହଜାର ଗୋଡ, ହଜାର ହଜାର ନାକ, କାନ, ପାଟି, ଏ ସବୁ ଏମିତିଆ ଗୋଟେ ଶରୀର। ଏ ଶରୀରକୁ ଆଜ୍ଞା ବର୍ଣ୍ଣନା କରିବା ଅସମ୍ଭବ। ତେଣୁକରି ଇଏ ଯୋଉ ବିଶ୍ୱରୂପ ଦର୍ଶନ, ଏ ବିଶ୍ୱ କହିଲେ କାହାକୁ ବୁଝାଯାଏ? ଇଏ ସାଧାରଣ ଆମେ ଯୋଉ ପୃଥିବୀରେ ଅଛୁ ଆମେ ଏହାକୁ ବୁଝୁଛୁ ବିଶ୍ୱ, କିନ୍ତୁ ଭଗବାନଙ୍କ ବିଶ୍ୱରେ 14 ବ୍ରହ୍ମାଣ୍ଡ ହିଁ ତାଙ୍କର ବିଶ୍ୱ। ଯେ ପାଦ ତଳେ 7, ତାଙ୍କ ଶରୀର ଉପରେ 7, ତେଣୁକରି 7 7 14 ବ୍ରହ୍ମାଣ୍ଡରେ ସେଇ ତାଙ୍କୁ ବିଶ୍ୱରୂପ କୁହାଯାଏ। କିନ୍ତୁ ଆମେ ସାଧାରଣତଃ କଥାରେ ଆମେ ପୃଥିବୀରେ ଯେହେତୁ ଅଛୁ ଏହାକୁ ଆମେ ବିଶ୍ୱରୂପ କହୁଛୁ। ତାହେଲେ ବିଶ୍ୱରୂପ ଭିତରେ ଦିବି ସୂର୍ଯ୍ୟ ସହର୍ଷସ୍ୟ ଭବେଦ ଯୁଗ ପଦୁତ୍ଥିତା ଯଦି ଭା ସଦୃଶୀ ସା ସାର୍ଭାଦସ୍ୟ ମହାତ୍ମନ। ଯେ ଆଜ୍ଞା ଆକାଶରେ ସୂର୍ଯ୍ୟ ଉଦୟ ହଉଛି, ଆମେ ସୂର୍ଯ୍ୟ ଟିକେ ଅନେଇ ପାରୁନୁ। ଚନ୍ଦ୍ର ଟିକେ ରାତିରେ ଦେଖୁଛୁ, ଶୀତଳ କିରଣ ଆମକୁ ଦଉଛନ୍ତି, ଇନଡାଇରେକ୍ଟ କିରଣ ସୂର୍ଯ୍ୟଙ୍କ ଠାରୁ କିରଣ ଆସୁଛି। କିନ୍ତୁ ଦିନ ବେଳା ଯୋଉ ସୂର୍ଯ୍ୟକୁ ଦେଖୁଛୁ ଆମେ ତାକୁ ଅନେଇ ପାରୁନୁ ଖାଲି ଆଖିରେ। ସେ କହୁଛନ୍ତି ଦିବି ସୂର୍ଯ୍ୟ ସହସ୍ରସ୍ୟ, ହଜାର ହଜାର ସୂର୍ଯ୍ୟର ତେଜ, ହଜାର ହଜାର ଚନ୍ଦ୍ରର ତେଜ, ଯେ ଯେତିକି ତେଜ ଇଏ ତେଜ ଭଗବାନଙ୍କର ବିଶ୍ୱରୂପ ସହିତ ତୁଳନା କରାଯାଇ ପାରିବ ନାହିଁ। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ ଯୁଗ ପଦୁତ୍ଥିତା ଯଦି ବା ସଦୃଶୀ ସା ସାଧଭା ତସ୍ୟ ମହାତ୍ମନ। ତେଣୁକରି ହଜାର ହଜାର ସୂର୍ଯ୍ୟ ଇଏ ତେଜ ଭଗବାନଙ୍କ ସହିତ ସମାନ ହବ ନାହିଁ। ଅର୍ଜୁନ ମଧ୍ୟ ଏ ଥରେ ପ୍ରଶ୍ନ କରିଥିଲେ ଆଜ୍ଞା, ଆପଣଙ୍କର ଆଗ ପଞ୍ଚଦଶ ଅଧ୍ୟାୟରେ ଗୋଟିଏ ଶ୍ଳୋକରେ, ଇଏ ଶ୍ଳୋକଟି ମଧ୍ୟ ବିଶ୍ୱରୂପ ଭିତରେ ପଶୁଛି, ଯେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିର୍ବତନ୍ତେ ତଦ୍ଧାମ ପରମଂ ମମ। ହେ ଅର୍ଜୁନ, ଯେ ମୋ ଧାମକୁ ଯେତେବେଳେ ଯିଏ ଯିବ ସେଠି ସୂର୍ଯ୍ୟଙ୍କର ତେଜ ନାହିଁ। ନ ତଦ୍ ଭାସୟତେ ସୂର୍ଯ୍ୟ, ଯେ ସୂର୍ଯ୍ୟଙ୍କର ତେଜ ନାହିଁ, ଚନ୍ଦ୍ରଙ୍କର ମଧ୍ୟ ତେଜ ନାହିଁ, ଅଗ୍ନିର ମଧ୍ୟ ତେଜ ନାହିଁ। ଅର୍ଜୁନ ପଚାରିଲେ, ପ୍ରଭୁ ଏମିତିଆ ଗୋଟେ ସ୍ଥାନ, ଅନ୍ଧକାରମୟ ସ୍ଥାନକୁ କେମିତି ଯିବା? କହିଲେ ନାଇଁ ରେ ବାବୁ, ସେଠି ସୂର୍ଯ୍ୟଙ୍କର ତେଜ, ଚନ୍ଦ୍ରଙ୍କର ତେଜ, ଅଗ୍ନିର ତେଜ ମୋ ତେଜରେ ନିଷ୍ପ୍ରଭ। ତା ଅର୍ଥ ମୁଁ ଯଦି ଗୋଟେ ବଡ ହାଲୋଜିନ ଲାଇଟ ହୁଏ, ଏମାନେ 30 ପାୱାର ଇଲେକ୍ଟ୍ରିକ ବଲ୍ବ ଏଇ ସଦୃଶ ଆଜ୍ଞା। ଯେମିତି ଆପଣଙ୍କର ସୂର୍ଯ୍ୟ ଉଦୟ ହେଲେ ତାରା ମାନେ ଲୁଚି ଯାଆନ୍ତି, ସେଇଭଳି ଆପଣ ମାନେ ସମସ୍ତେ ଜାଣନ୍ତି ଜଗନ୍ନାଥଙ୍କର ଡାହାଣ ଚକ୍ଷୁ ହଉଛନ୍ତି ସୂର୍ଯ୍ୟ, ବାମ ପଟ ଚକ୍ଷୁ ହଉଛନ୍ତି ଚନ୍ଦ୍ର, ଏବଂ ମୁଖରୁ ଅଗ୍ନି ବାହାରୁଛି। ଇଏ ମଧ୍ୟ ପୁରୁଷ ସୂକ୍ତରେ କୁହାଯାଇଛି, ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଏବଂ ସବୁ ଉପନିଷଦ ମାନଙ୍କରେ ମଧ୍ୟ ବ୍ୟାଖ୍ୟା କରାଯାଇଛି, ଭାଗବତରେ ମଧ୍ୟ ବ୍ୟାଖ୍ୟା କରାଯାଇଛି। ତାହେଲେ ସୂର୍ଯ୍ୟ ଚକ୍ଷୁ କଣ ଆଜ୍ଞା? ଆପଣ ମାନେ କଣ ବୁଝୁଛନ୍ତି? ଯେ ସୂର୍ଯ୍ୟ ଚକ୍ଷୁଟି ହଉଛି ଆଜ୍ଞା ସତଗୁଣର ଚକ୍ଷୁ। ସତଗୁଣର ଆଧାର ହଉଛନ୍ତି ସୂର୍ଯ୍ୟ। ଆଚ୍ଛା, ରଜ ଗୁଣର ଆଧାର ହଉଛନ୍ତି ଆଜ୍ଞା ଚନ୍ଦ୍ର। ତମ ଗୁଣର ଆଧାର ହଉଛନ୍ତି ଆଜ୍ଞା ମୁଖରୁ ଅଗ୍ନି। ଅଗ୍ନି ହେଲେ ଆଜ୍ଞା ତମ ଗୁଣ, ସେ ସବୁ ନଷ୍ଟ କରିବେ, ଖାଇଦେବେ, ସବୁ ପୋଡି ପାଉଁଶ କରିଦେବେ। ତେଣୁକରି ଚନ୍ଦ୍ରର ରଜ ଗୁଣରେ ଚନ୍ଦ୍ର କିରଣ କଣ କରିବେ ନା କ୍ରିଏଟ କରିବ, ଯେ ସବୁ ଔଷଧୀୟ ବୃକ୍ଷ ପାଖରୁ ଏବଂ ଆମ ମାନଙ୍କୁ ଯୋଉ ଖାଦ୍ୟ ଆମେ ମାନେ ଖାଉଛୁ ପୃଥିବୀ ମାତା ଠାରୁ, ସେ ସବୁ ଚନ୍ଦ୍ର କିରଣ ଦ୍ଵାରା ପୃଷ୍ଟ ହୁଏ। ଏବଂ ସତ୍ୱଗୁଣର ଆଧାର ହଉଛନ୍ତି ସୂର୍ଯ୍ୟ। ଏ ସତ୍ୱଗୁଣ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡିବ, ଇଏ ପୃଥିବୀରେ ଜନମାନବ ଏବଂ ବିଭିନ୍ନ ପ୍ରକାର ପ୍ରାଣୀ ଜଗତ ସୃଷ୍ଟି ହେବେ, ଏବଂ ତାକୁ ପରିଚାଳନା କରିବେ କିଏ ନା ସତ୍ୱଗୁଣ। ଭଗବାନ ବିଷ୍ଣୁଙ୍କ ପାଖରେ ସତ୍ୱଗୁଣ, ବ୍ରହ୍ମାଙ୍କ ପାଖରେ ରଜଗୁଣ, ଏବଂ ଭଗବାନ ଶଙ୍କରଙ୍କ ପାଖରେ ତମ ଗୁଣ। ତେଣୁକରି ତିନୋଟି ଗୁଣ ରହିଲା ଆପଣଙ୍କର ତ୍ରିଗୁଣ, ସତ ରଜ ତମର ଊର୍ଦ୍ଧ୍ୱରେ ଭଗବାନ ବାସୁଦେବ। ସତ ରଜ ତମ ଗୁଣର ଊର୍ଦ୍ଧ୍ୱରେ ଭଗବାନ ବାସୁଦେବ। ତେଣୁକରି ସେ ଶ୍ଳୋକଟିକି ସେଠି ବ୍ୟାଖ୍ୟା କଲେ କଣ ନା ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ ଯୁଗ ପଦୁତ୍ଥିତା ଯଦି ବା ସଦୃଶୀ ସା ସାଧଭା ତସ୍ୟ ମହାତ୍ମନ। ଯେ ହଜାର ହଜାର ସୂର୍ଯ୍ୟ, ହଜାର ହଜାର ଚନ୍ଦ୍ର ହଉ ବା ଅଗ୍ନି ହଉ, ମୋ ସହିତ କେହି ତୁଳନା ହେଇପାରିବେ ନାହିଁ, ନା ସିଏ ତେଜ ମୋ ସହିତ ମଧ୍ୟ ସମକକ୍ଷ ହେଇପାରିବ ନାହିଁ। ଅର୍ଜୁନ ଆଣ୍ଠେଇ ପଡି ଦେଖୁଛି, ବିଶ୍ୱରୂପ ଦେଖୁଛି, ହଜାର ହଜାର ଶରୀର, ହଜାର ହଜାର ମୁଖ, ହଜାର ହଜାର ହାତ, ଏବଂ ଏତେ ତେଜିଆନ ଶରୀର, ଏତେ ତେଜ ବାହାରୁଛି ଶରୀର ଭିତରୁ। ଅର୍ଜୁନର ଆଉ ମନ କିଛି କାମ କରୁନି, ସେ ନିଶ୍ଚଳ ହେଇକି ଗୋଟିଏ ଜାଗାକୁ ଅନେଇଛନ୍ତି ଦିବ୍ୟ ଦୃଷ୍ଟି ଦ୍ଵାରା। କଣ ସେ ଦେଖୁଛନ୍ତି ନା ତତେଇ କସ୍ତଂ ଜଗତ କୃଷ୍ଣଂ ପ୍ରଭିଭକ୍ତ ଅନେକଧା ଅପଶ୍ୟତ ଦେବଦେବସ୍ୟ ଶରୀରେ ପାଣ୍ଡବ ତଥା। ଅର୍ଜୁନ କଣ କରୁଛନ୍ତି ସେଇ ସମୟରେ ଆଣ୍ଠେଇ ପଡି ସେ ଦେଖୁଛନ୍ତି ଯେ ପୃଥକ ପୃଥକ ସାରା ବ୍ରହ୍ମାଣ୍ଡ ଏ ଭଗବାନଙ୍କର ବିଶ୍ୱରୂପର ଗୋଟିଏ କୋଣରେ ବିଦ୍ୟମାନ। ସମସ୍ତ ଦେବତା, ସମସ୍ତ ନାଗ, ସମସ୍ତ ଯକ୍ଷ, ରାକ୍ଷସ, କିନ୍ନର ଏବଂ ସମସ୍ତ ବ୍ରହ୍ମାଣ୍ଡର ଚଳ ଆଉ ଅଚଳ, ଯେ ମୁଭେବଲ ଏବଂ ଇମୁଭେବଲ, ସବୁ ଚର ଅଚର ସବୁ ସମ୍ପତ୍ତି ଭଗବାନଙ୍କ ଶରୀର ଭିତରୁ ସୃଷ୍ଟି ହଉଛି ଏବଂ ବାହାରୁଛି ଯାଉଛି। ତତସ ବିସ୍ମୟାବିଷ୍ଟ ହୁଷ୍ଟରମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳିର ଭାସତ। ଅର୍ଜୁନ ବାରମ୍ବାର ଆଣ୍ଠେଇ ପଡୁଛନ୍ତି, ଉଠୁଛନ୍ତି, ତାଙ୍କର ଆଉ ସେ ଚାରିଆଡକୁ ଲକ୍ଷ୍ୟ କରୁଛନ୍ତି ଯେ କୋଉଠି ଭୟଙ୍କର ରୂପ, କୋଉଠି ଶାନ୍ତ ରୂପ, କୋଉଠି ତେଜମୟ ରୂପ, କୋଉଠି ବ୍ରହ୍ମାଣ୍ଡର ସୃଷ୍ଟି ତିଆରି ଚାଲିଛି, କୋଉଠି ବ୍ରହ୍ମାଣ୍ଡ ତା ଭିତରେ ବିଲୀନ ହେଇଯାଉଛନ୍ତି। ଯେ ଭଗବାନଙ୍କ ଶରୀର ଭିତରୁ ସବୁ ସୃଷ୍ଟି ହଉଛି, ସବୁ ଅନ୍ତ ହଉଛି। ତେଣୁକରି ଅର୍ଜୁନ ବାରମ୍ବାର ଦେଖିକି ଆଣ୍ଠେଇ ପଡିକି ଗୋଟେ ମାନେ ଯେମିତି ସଂଜ୍ଞାହୀନ ଅବସ୍ଥାରେ ସେ ପହଞ୍ଚି ଯାଉଛନ୍ତି। ପହଞ୍ଚିକି ସେ ପ୍ରାର୍ଥନା କରୁଛନ୍ତି। କଣ ସେ ପ୍ରାର୍ଥନା? ନା ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାଂ ତଥା ଭୂତ ବିଶେଷ ସଂଜ୍ଞାନ ବ୍ରହ୍ମାଣମ ଈଶଂ କମଳା ସଂସ୍ତଂ। ହେ ପ୍ରଭୁ, ହେ ବାସୁଦେବ, ହେ ଜଗନ୍ନାଥ, ହେ ଶ୍ରୀକୃଷ୍ଣ, ଯେ ମୁଁ ଆପଣଙ୍କ ଶରୀର ଭିତରେ ଦେଖୁଛି କମଳା ଆସନ କରି କମଳା ଆସନ ଉପରେ ବ୍ରହ୍ମାଜୀ ବସିଛନ୍ତି ଏବଂ ଭଗବାନ ଶଙ୍କର ମଧ୍ୟ ଅଛନ୍ତି। ସମସ୍ତ ମୃଷିଂଚ ସର୍ବାନୁରଙ୍ଗାଶ୍ଚ ଦିବ୍ୟାନ। ଯେ ମୁଁ ଦେଖୁଛି ଆଜ୍ଞା ସମସ୍ତ ସାଧୁ ସନ୍ଥ ପାଖରୁ ଆରମ୍ଭ କରି ସମସ୍ତ ଯକ୍ଷ, ରାକ୍ଷସ, କିନ୍ନର ଏବଂ ସମସ୍ତ ଭୂତ, ସବୁ ପ୍ରାଣୀ ଜଗତ, ସର୍ବାନୁ ଉରଙ୍ଗାଶ୍ଚ, ଉରଙ୍ଗାନ ମାନେ ଦିବ୍ୟ ସର୍ପ ଆଜ୍ଞା, ଏଠି ଉରଙ୍ଗାନ ଯେ ଦିବ୍ୟ ସର୍ପ ମାନେ ମଧ୍ୟ ଆପଣଙ୍କ ଶରୀର ଭିତରେ ଅଛନ୍ତି। ତା ଅର୍ଥ ଏଥିରୁ ଆପଣ ଜାଣନ୍ତୁ, ଭଗବାନ ବାସୁଦେବ ଯେତେବେଳେ କ୍ଷୀର ସାଗରରେ ଶୋଇଛନ୍ତି ଅନନ୍ତ ଆସନରେ, ଏ ଅନନ୍ତ ନାଗଙ୍କ ଆଶ୍ରମରେ ଶୋଇଛନ୍ତି, ଯୋଉ ବାସୁକୀ ନାଗ ପୃଥିବୀକି ଧରିଛି, ଇଏ ମଧ୍ୟ ଅର୍ଜୁନ ଦେଖୁଛି ସବୁ ଠାକୁରଙ୍କ ଭିତରେ। ତାହେଲେ ଇଏ ପ୍ରଶ୍ନଟି ଯେତେବେଳେ ସେ ଆସୁଛି ମନ ଭିତରେ ଯେ ସବୁ ତ ଏଇ ବିଶ୍ୱରୂପ ଭିତରେ, ସବୁ ବିଶ୍ୱରୂପ ଭିତରେ ସୃଷ୍ଟି ହଉଛନ୍ତି, ସବୁ ବିଶ୍ୱରୂପ ଭିତରେ ଲୀନ ହଉଛନ୍ତି ଏବଂ ସମାପ୍ତ ହଉଛନ୍ତି, ପୁନର୍ବାର ସୃଷ୍ଟି ହଉଛନ୍ତି। ତେଣୁକରି ଅର୍ଜୁନ ମନ ଭିତରେ ପ୍ରଶ୍ନ ଆସୁଛି ବାରମ୍ବାର ଯେ କଣ ଆଉ କଣ ଦେଖିବି, ଆଉ କି ରୂପ ଦେଖିବି? ଅନେକ ବାହୁ ଦରବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱାଂ ସର୍ବତ ଅନନ୍ତ ରୂପಂ ନାନ୍ତ ନ ମଧ୍ୟ ନ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ପ୍ରଭୁ, ଆପଣଙ୍କର ଅନ୍ତ ନାହିଁ, ମଧ୍ୟ ନାହିଁ, ନା ପୂର୍ଣ୍ଣ ମାନେ ସୃଷ୍ଟି ନାହିଁ ନା ବିନାଶ ନାହିଁ। ଆପଣଙ୍କ ଶରୀରରେ ସୃଷ୍ଟି ନାହିଁ ନା ବିନାଶ ନାହିଁ। ଆପଣଙ୍କ ଶରୀର ଏମିତି ଗୋଟିଏ ଶରୀର ଯେ କୋଉଠି ଆରମ୍ଭ କୋଉଠି, କୋଉଠି ଶେଷ କୋଉଠି ମଧ୍ୟ ମୁଁ ତାର ଅନ୍ତ ପାଉନି। ଆପଣଙ୍କର ସମ୍ମୁଖ ଭାଗ କୋଉଟା, ପଛ ଭାଗ କୋଉଟା, ଆଉ କଡ ଭାଗ କୋଉଟା ମୁଁ ମଧ୍ୟ ଆକୁ ପାଉନି। କାହିଁକିନା ଅର୍ଜୁନ ଏଠି ଦିବ୍ୟ ଚକ୍ଷୁ ପାଇକି ମଧ୍ୟ ଆଜ୍ଞା ଏତେ ସୁନ୍ଦର ରୂପ ବିଶ୍ୱରୂପକୁ ଦର୍ଶନ କଲା ପରେ ସେ ବିଶ୍ୱରୂପ ଭିତରେ ପଶିକି ବୁଲୁଛନ୍ତି। ଯେମିତି ଆଜ୍ଞା ନାଭି କମଳରୁ ବ୍ରହ୍ମାଜୀ ସୃଷ୍ଟି ହେଇଗଲେ, ବ୍ରହ୍ମାଜୀ ଚିନ୍ତା କଲେ ଯେ ମୁଁ କୋଉଠୁ ଆସିଲି, ପୁନର୍ବାର ସେଇ ନାଭି ମୃଣାଳ ଭିତରେ ପଶି ଯାଇକି ଦେଖିଲେ ଭଗବାନଙ୍କର ବିଶ୍ୱରୂପ, ଯେ ସେଠି ମଧ୍ୟ ଆଜ୍ଞା ହଜାରେ ବର୍ଷ ରହିଗଲେ ନାଭି ଭିତରେ। ନାରାୟଣଙ୍କ ନାଭି ଭିତରେ ବାହାରିଥିଲେ, ପୁଣି ପୁନର୍ବାର ପଶିଗଲେ। ବ୍ରହ୍ମାଜୀ ତାଙ୍କର ତପସ୍ୟାରେ ବସିଗଲେ। ଅର୍ଜୁନ ଆଜି ସେଇ ଅବସ୍ଥାରେ ଅଛନ୍ତି। ଇଏ ବିଶ୍ୱରୂପ ଶରୀର ଭିତରକୁ ଅର୍ଜୁନ ପଶି ଯାଇଛନ୍ତି, ଖୋଜୁଛନ୍ତି, ଚାରିଆଡେ ବୁଲୁଛନ୍ତି, କିଛି ତାର ଅନ୍ତ ମଧ୍ୟ କିଛି ପାଉନାହାନ୍ତିନି। ମାନେ ନାନ୍ତ ନ ନା ଅନ୍ତ, ଆରମ୍ଭ ପାଉନାହାନ୍ତିନି, ମଧ୍ୟ ପାଉନାହାନ୍ତିନି। ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଯେ ଆପଣଙ୍କର ବହୁତ ବାହୁ, ବହୁତ ଉଦର, ଆଉ ବହୁତ ବକ୍ତ୍ର ନେତ୍ର, ଇଏ ସବୁ ମୁଁ ଦେଖୁଛି ଆଜ୍ଞା, କିନ୍ତୁ କୋଉଠୁ ସୃଷ୍ଟି ହେଲା, କୋଉଠୁ ଆରମ୍ଭ ହେଲା, କୋଉଠି ଇଏ ହେଲା, ମୁଁ ମଧ୍ୟ କିଛି ତାର ଅନ୍ତ ପାଉନି। ଆପଣଙ୍କର ଗୋଟିଏ କଥା ହଉଛି ଆଜ୍ଞା, ଆର କାରଣ ହଉଛି ଆମେ ହେଲୁ କ୍ଷର ପୁରୁଷ, ଭଗବାନ ହେଲେ ଅକ୍ଷର ପୁରୁଷ। ଭଗବାନ ଅକ୍ଷର ପୁରୁଷ ଅର୍ଥାତ୍ ତାଙ୍କର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ, ମା ନାହିଁ ନା ବାପ ନାହିଁ। ଭଗବାନ ମନା କଲେ ମୋର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ମା ନାହିଁ, ବାପ ନାହିଁ। ମୁଁ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସେ, ଗୋଟିଏ ମା ଆଉ ବାପାକୁ ନିମିତ୍ତ ମାତ୍ର ଗ୍ରହଣ କରିକି ଆସେ, କାରଣ ସେମାନେ ଯୁଗ ଯୁଗ ଧରି ତପସ୍ୟା କରିଥାନ୍ତି, ମୁଁ ତାଙ୍କରି ମାଧ୍ୟମରେ ଆସେ। ଆଉ ସାଧୁ ସନ୍ଥ ମାନଙ୍କୁ ମୁଁ ମୋରି କାର୍ଯ୍ୟରେ ସହଯୋଗ କରିବା ପାଇଁ ମୁଁ ତାଙ୍କୁ ବିଭିନ୍ନ ଅବତାର ଦେଇ ମୋର କଳା ଅଂଶ ଦେଇ ପଠାଏ। ତେଣୁକରି ଏଠି କଣ ହଉଛି ନା ଯସ୍ମାତ୍ କ୍ଷରମତି ତ୍ୱମ କ୍ଷରାଦପି ଚ୍ୟୁତମ ତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଲୋକେ, ଏ 14 ବ୍ରହ୍ମାଣ୍ଡର ଲୋକ ମତେ ବେଦରେ, ବେଦ ବୋଇଲେ ଆଗମ ଯନ୍ତ୍ରରେ, ମତେ ବେଦ ବୋଇଲେ ଜ୍ଞାନରେ, ବେଦ ବୋଇଲେ ସମ୍ବିତ ବି ମଧ୍ୟ ବେଦ କୁହାଯାଏ। ଭାଗବତରେ କୁହାଯାଇଛି ଯେ ବାଗିସା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷ୍ୟସି ଯସ୍ୟାସ୍ତେ ହୃଦୟ ସମ୍ବିତ ତଂ ନୃସିଂହ ମଂ ଭଜେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତକାର ବ୍ୟାଖ୍ୟା କଲେ ଜଗନ୍ନାଥ ଗୋସ୍ୱାମୀ ଯେ ଯୋଉଠି ସରସ୍ୱତୀ ରହୁଛନ୍ତି ପାଟିରେ, ଯଦି ସରସ୍ୱତୀ ମା ପାଟିରେ ନ ରହିବା ଆମର ବିବେକ ଆସିବ ନାହିଁ ନା, ଆମେ ବିବେକାନୁମୋଦିତ କଥା କହିପାରିବା ନାହିଁ। ତେଣୁକରି ପ୍ରତ୍ୟେକ ବିଷୟ ବସ୍ତୁ ଆଜ୍ଞା ଯେ ଆମେ ଚିନ୍ତା କରିବା ଯେ ଇଏ ହଉଛନ୍ତି ଅକ୍ଷର ପୁରୁଷ, ଭଗବାନ ବାସୁଦେବ ଅକ୍ଷର ପୁରୁଷ। ଯସ୍ମାତ କ୍ଷରମତି ତ୍ୱମ ଅକ୍ଷରାଦପି ଚ୍ୟୁତମ। ଆମେ ହେଲୁ କ୍ଷର, ଆଜି ଆମେ ଅଛୁ, କାଲିକି ନଥିବା। 1950 ମସିହାରେ ଜନ୍ମ, 2025ରେ ମୃତ୍ୟୁ। ଆମର ଇତିହାସ ଲେଖା ହବ ବା ଟାଇଲି ଖଣ୍ଡେ ଲେଖା ହେଇକି ମନ୍ଦିର ପ୍ରାଙ୍ଗଣରେ ଆଜ୍ଞା ପକାଯିବ। ସେ ଯାହା ହଉ ଆଜ୍ଞା, ଯେତକ ପ୍ରାଣୀ ଜଗତ ସୃଷ୍ଟି ହେଇଛନ୍ତି ଆଙ୍କର ବିନାଶ ଅଛି, କିନ୍ତୁ ଭଗବାନ କହୁଛନ୍ତି କଣ ନା ମୁଁ ହଉଛି ଅକ୍ଷର। ତେଣୁକରି ବେଦରେ ମତେ ପୁରୁଷୋତ୍ତମ କହୁଛନ୍ତି। ପୁରୁଷୋତ୍ତମ ମାନେ ପୁରୁଷ ମାନଙ୍କ ଭିତରେ ଉତ୍ତମ, ପୁରୁଷୋତ୍ତମ ପୁରୁଷ ମାନଙ୍କ ଭିତରେ ଉତ୍ତମ। କୋଉ ପୁରୁଷ ଆଜ୍ଞା ସିଏ ଆମେ ତା ଭିତରକୁ ପଛେ ଯିବା, କିନ୍ତୁ ବର୍ତ୍ତମାନ ଏକାଦଶ ଅଧ୍ୟାୟକୁ ଆମେ ଦେଖିବାକୁ ଗଲେ ଇଏ ଗୋଟିଏ କଥା ସେଇଠି ରହୁଛି ଯେ ବିରାଟ ପୁରୁଷ, ବିରାଟ ପୁରୁଷଙ୍କର ଶୋଭା ଟିକେ ଅର୍ଜୁନ ଦେଖୁଛନ୍ତି। ଏ ଶୋଭା ମଧ୍ୟ ଦେଖିକି ସେ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଭୟଭୀତ ମଧ୍ୟ ହଉଛନ୍ତି ଆଜ୍ଞା। କଣ ସେ ଶୋଭା ନା କିରୀଟିନଂ ଗଦିନଂ ଚକ୍ରିନଂ ଚ। କିରୀଟିନଂ ସୁନ୍ଦର ଭାବରେ ମୁକୁଟ ପିନ୍ଧିଛନ୍ତି, ଗଦା ଧରିଛନ୍ତି, ଚକ୍ରିନ ଚକ୍ର ଧରିଛନ୍ତି, ବିଭିନ୍ନ ପ୍ରକାର ଆୟୁଧ ଧରିଛନ୍ତି। ତେଜ ରାଶି ସର୍ବୋତ ଦୀପ୍ତମନ୍ତମ, ଯେ ଏମିତି ଗୋଟିଏ ଦେଖାଯାଉଛନ୍ତି ଶରୀର, ଆଉଟା ସୁନା ଯେମିତି ଚିକ୍ ଚିକ୍ ଛାଡେ ଆଜ୍ଞା, ତାର 100 ଗୁଣରୁ ଆହୁରି ଅଧିକ ଏଭଳିଆ ରୂପ ଦେଖାଯାଉଛନ୍ତି। ମାନେ ତାଙ୍କର ଶରୀରର ସବୁ ଅଂଶରେ ହଜାର ହଜାର ସୂର୍ଯ୍ୟର କିରଣ ଯେମିତି ପ୍ରତିଭାସିତ ହଉଛି। ଅର୍ଜୁନ ଦେଖୁଛନ୍ତି, ପଶ୍ୟାମି ତ୍ୱଂ ତେଜରାଶିଂ ସର୍ବୋତ ଦୀପ୍ତମନ୍ତମ ପଶ୍ୟାମି ତ୍ୱଂ ଦୁନିରୀକ୍ଷଂ ସମତା ଦୀପ୍ତା ନଳାକେ ଦ୍ୱିତମ ଅପ୍ରମେୟମ। ଯେ ଆକୁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିବା ମଧ୍ୟ ଅର୍ଜୁନ କହୁଛନ୍ତି କଷ୍ଟ ହେଇଯାଉଛି। ପ୍ରଭୁ ଆପଣ ଯୋଉ ଦିବ୍ୟ ଦୃଷ୍ଟି ମତେ ପ୍ରଦାନ କରିଛନ୍ତି, ଇଏ ଦିବ୍ୟ ଦୃଷ୍ଟିର ଭୋଲ୍ଟେଜକୁ ଆହୁରି ବଢେଇ ଦିଅନ୍ତୁ। ଇଏ ଯେତିକି ଭୋଲ୍ଟେଜର ଦିବ୍ୟ ଦୃଷ୍ଟି ଦେଇଛନ୍ତି, ଇଏ ଆକୁ ଦେଖିବା ଭାରି କଷ୍ଟ। ଯେ ନଳାର୍କ ଦ୍ୱିତୀୟମ ଅପ୍ରମେୟମ, ଯେ ଏଇ ଯୋଉ ଜ୍ୟୋତି ଶରୀରରୁ ବାହାରୁଛି, ଇଏ ଆକୁ ଖାଲି ଏ ଦିବ୍ୟ ଦୃଷ୍ଟିରେ ମଧ୍ୟ ଚାହିଁ ଦେଖିବା ଆଜ୍ଞା ଭାରି କଷ୍ଟକର। ସବୁ ଦିଗରୁ ଇଏ ଅପ୍ରମେୟ ସ୍ୱରୂପ ଦେଖାଯାଉଛି। ମୁଁ କଣ ଦେଖିବି? ଆପଣଙ୍କ ଶରୀର ସବୁଆଡେ ଗୋଲାକାର କୁମ୍ଭ ଭଳି ହେଇଛି ଏବଂ ସମାନ ଦେଖାଯାଉଛି। ତେଣୁକରି ଆପଣ ଦୟାକରି ଟିକେ ବିଚାର କରିକି ଏ ଦୃଷ୍ଟିକି ଟିକେ ଆଉ ଟିକେ ପାୱାର ଦିଅନ୍ତୁ। ତୁମ ଖରଂ ପରମଂ ବେଦିତବ୍ୟଂ ତୁମସ୍ୟ ବିଶ୍ୱସ୍ୟ ପରଂ ନିଧାନମ ତୁମ ବୈୟ ଶାଶ୍ୱତ ଧର୍ମଗୁପ୍ତା ସନାତନତ୍ୱଂ ପୁରୁଷୋ ମତମେ। ଯେ ଆପଣ ହଉଛନ୍ତି ପରମ ଅକ୍ଷର। ଏଇ ଯୋଉ ଅକ୍ଷରଟି ଆମେ ଆଲୋଚନା କରୁଥିଲୁ ଯେ ଆଜ୍ଞା ପରମ ଅକ୍ଷର, ଅକର୍ମେ ବାସୁଦେବ ସ୍ନେହୀ କର୍ମ କରିଲେ କ୍ଷୟ ଯାଏ। ଆଜ୍ଞା ତାର ଅର୍ଥଟି ଅତି ସୁନ୍ଦର ଅର୍ଥ। ଭଗବତ ଗୀତା କହିଲେ ଯେ ଅକର୍ମେ ବାସୁଦେବ ସ୍ନେହୀ କର୍ମ କରିଲେ କ୍ଷୟ ଯାଏ। କର୍ମ କଣ ଆଜ୍ଞା? ଆଜି ଆମେ ରୋଜଗାର କରିବା, ବ୍ୟାଙ୍କ ବାଲାନ୍ସ ବଢେଇବା, ଘର ବାଡି କରିବା, ଗାଡି କରିବା ଏବଂ ବିଲ୍ଡିଂ ପରେ ବିଲ୍ଡିଂ ଆଜି ଭୁବନେଶ୍ୱରରେ, କାଲି କଟକରେ, କାଲି ଦିଲ୍ଲୀରେ ଆମେ କରିବା ଆଜ୍ଞା। ତାହେଲେ କଣ ହବ ପରିଣାମ? ଶେଷରେ ଆଜ୍ଞା ଭିଜିଲାନ୍ସ ଜାଲରେ ପଡିବା, CBI ଜାଲରେ ପଡିବା, ଚୋର ଟସ୍କର ମାନେ ଚୋରି କରି ନେଇଯିବେ। ଇଏ ସବୁ ହଉଛି କର୍ମ। କାହିଁକିନା ଆମେ ଯେତିକି କର୍ମ କଲୁ, ରୋଜଗାର କଲୁ, ଆମ ନିଜର ବ୍ୟକ୍ତିଗତ ଭାବରେ ଆମେ ତାକୁ ବ୍ୟବହାରରେ ଲଗେଇଲୁ। ଆ ଫଳରେ କଣ ହବ ନା ଆମେ ତ କର୍ମ କଲୁ, ରୋଜଗାର କଲୁ, ପୁଅ ରୋଜଗାର କଲା, ବାପ ରୋଜଗାର କଲା ଏବଂ ମା ରୋଜଗାର କଲା, ଝିଅ ରୋଜଗାର, ସବୁ ରୋଜଗାରକୁ ମିଶେଇକି ଆମେ ଆଜ୍ଞା କର୍ମ କରିଗଲୁ। ସବୁ କର୍ମରେ ଆମର ଫଳ ରହିଲା କଣ ନା ଗାଡି ଘୋଡା ସମ୍ପତ୍ତି ମୁଭେବଲ ପ୍ରପର୍ଟି ଗଚ୍ଛିତ କରିଗଲୁ। ଶେଷରେ ଆମେ ଧରା ପଡିଲୁ, ସରକାର ହାତରେ ଧରା ପଡିଲୁ, ବେସରକାରୀ ହାତରେ ଧରା ପଡିଲୁ, ଚୋର ହାତରେ ଧରା ପଡିଲୁ, ରାତିରେ ଶୋଇପାରିଲୁ ନାହିଁ। ଇଏ ହଉଛି ଆଜ୍ଞା କର୍ମ। ତାହେଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଏଇ କର୍ମଟି ଯଦି ଆଜ୍ଞା କରିବା, ତାହେଲେ ଆମେ ନଷ୍ଟ ହେଇଯିବା, ଆମେ ନଷ୍ଟ ହେଇଯିବା। ଅକର୍ମେ ବାସୁଦେବ ପ୍ରୀତି ଆଜ୍ଞା, ଅକର୍ମେ ବାସୁଦେବ ପ୍ରୀତି ମାନେ ଅ ଉ ମ, ଇଏ ତିନୋଟି ଅକ୍ଷର ହଉଛି ପ୍ରଣବ। ଆପଣ ମାନେ ଯୋଉ ପ୍ରଥମରୁ ଆରମ୍ଭ କଲେ ଓଁ, ଏ ଓଁ ର ମିଶ୍ରଣ ହଉଛି କଣ ନା, ଆକୁ ଭାଗ କଲେ ତିନୋଟି ଅକ୍ଷର ପାଇବା, ଅ ଉ ମ। ଅ ର ଅର୍ଥ ବାସୁଦେବ ଭଗବାନ ବିଷ୍ଣୁ, ଆଉ ଉ ର ଅର୍ଥ ହେଲେ ଉମା ଶଙ୍କର, ଭଗବାନ ଶଙ୍କରଙ୍କ ସହିତ ମା ପାର୍ବତୀ, ଆଉ ମ ର ଅର୍ଥ ହେଲେ ଆଜ୍ଞା ବ୍ରହ୍ମା। ଇଏ ତିନି ଦେବଙ୍କର ମିଶ୍ରଣ ହଉଛି ପ୍ରଣବ ସୂତ୍ର ଓଁ। ତେଣୁକରି ଅ ର ଅର୍ଥ ବାସୁଦେବ, ଉ ର ଅର୍ଥ ଶଙ୍କର ଭଗବାନ, ଉମା ଶଙ୍କର ଭଗବାନ। କାହିଁକିନା ଶଙ୍କର ଯୋଉଠି ଥାନ୍ତି ମାଙ୍କୁ ଧରିକି ରହନ୍ତି, ଶକ୍ତି ସହିତ ରହିବେ। ଆଉ ମ ହେଲେ ବ୍ରହ୍ମା। ତାହେଲେ ଅକର୍ମେ ବାସୁଦେବ ପ୍ରୀତି ଆଜ୍ଞା, ଆପଣ ଅ ଜାଗାରେ କଣ ଲେଖନ୍ତୁ? ଅ ର ଅର୍ଥ ବାସୁଦେବ। ତାହେଲେ ଅ ଜାଗାଟାରେ ଅକର୍ମେ ବାସୁଦେବ ପ୍ରୀତି, ଅ ଜାଗାରେ ଆଜ୍ଞା ବାସୁଦେବ କଥାଟି ଲେଖନ୍ତୁ। ଅ ଜାଗାକୁ ଉଠେଇ ଦେଇକି ବାସୁଦେବ କର୍ମେ ବାସୁଦେବ ପ୍ରୀତି, ଅକର୍ମେ ବାସୁଦେବ ପ୍ରୀତି। ଅ ଟିକେ ଉଠେଇ ଦେବେ, ରାଉଣ୍ଡ କରିଦେବେ, ବାସୁଦେବ ଲେଖିବେ, ବାସୁଦେବ କର୍ମେ ବାସୁଦେବ ପ୍ରୀତି। ତାହେଲେ ବାସୁଦେବଙ୍କର କର୍ମ କଣ ଆଜ୍ଞା? ସେ ଏଇ ଭଗବତ ଗୀତାର 18 ନମ୍ବର ଶ୍ଳୋକରେ ବାଗେଇକି ଲେଖିଲେ ଆଜ୍ଞା, ତୋମ ଅକ୍ଷରଂ ପରମ ବେଦିତବ୍ୟ। ହେ ପ୍ରଭୁ, ଆପଣ ହଉଛନ୍ତି ପରମ ଅକ୍ଷର, ତେଣୁକରି ଏ ପରମ ଅକ୍ଷର ବିଷୟରେ ମୁଁ କି ବ୍ୟାଖ୍ୟା କରିବି? ତେଣୁକରି ଅର୍ଥାତ ପରମ ବ୍ରହ୍ମ ପରମାତ୍ମା ଆପଣ ହିଁ ଜଗତର ପରମ ଆଶ୍ରୟ, ଆପଣ ହିଁ ଜଗତର ପରମ ସ୍ରଷ୍ଟା। ତେଣୁକରି ଆପଣ ହଉଛନ୍ତି ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଆପଣ ନିଜେ। ଭଗବତ ଗୀତାରେ ବାସୁଦେବଙ୍କୁ ସନାତନ ଧର୍ମରେ ଗୋଟିଏ ଠାକୁର ବୋଲି ଆଲୋଚନା କରାଯାଇଛି। ଆପଣ ମାନେ ଦେଖନ୍ତୁ, ଅକର୍ମେ ବାସୁଦେବ ପ୍ରୀତି, ତା ଅର୍ଥ ବାସୁଦେବ କର୍ମ କଲେ ବାସୁଦେବ ଖୁସି ହେବେ। ଆପଣ ନିଜର ବ୍ୟକ୍ତିଗତ କର୍ମ କଲେ ଆପଣ ବିନାଶ ଆଡକୁ ଆମେ ମାନେ ଯିବା। ତାହେଲେ ବାସୁଦେବ କର୍ମ କଣ ଆଜ୍ଞା? ନା ଗୋଟିଏ କଥା ଆମର ଆଲୋଚନା ସରିଛି ଯେ ଅନ୍ୟର ମଙ୍ଗଳ, ଇଏ ହଉଛି ବାସୁଦେବ କର୍ମ। ଅନ୍ୟର ମଙ୍ଗଳ ସାଧନ କରିବା ହଉଛି ବାସୁଦେବ କର୍ମ। ସମାଜରେ ପରର ଉପକାର କରିବା, ପ୍ରାଣୀ ଜଗତକୁ ଦିଟା ଖାଦ୍ୟ ଦବା, ପଶୁ ପକ୍ଷୀକି ଦିଟା ଆଦର କରିବା, ଗୋମାତାକୁ ଘରୁ ଫେରେଇବା ନାହିଁ, ଚଢେଇ ମାନଙ୍କୁ କିଛି ଖାଦ୍ୟ ଦବା, ଗୋମାତାକୁ କିଛି ଖାଦ୍ୟ ଦବା, ଏବଂ ଅନ୍ୟ ପ୍ରକାର ଦୁଃଖୀ ରଖି ଗରିବ ଲୋକ ଯିଏ ମେଡିକାଲରେ ପଡିଛି ତାକୁ କିଛି ସହଯୋଗ କରିବା, ଇଏ ହଉଛି ଆଜ୍ଞା ବାସୁଦେବ କର୍ମ। ବାସୁଦେବ କର୍ମଟି ଆଜ୍ଞା ବାଗେଇକି ଲେଖିଛନ୍ତି କୋଉଠି କହିଲେ ଆଜ୍ଞା, ଏକା ଏଇ ଅଧ୍ୟାୟର ଲାଷ୍ଟ ଶ୍ଳୋକ 95 ନମ୍ବର ଶ୍ଳୋକରେ, ମତ କର୍ମ ପରମ, ହଁ, ମତ କର୍ମ ପୂର୍ଣ୍ଣତ ପରମ ମଦଭକ୍ତ ସଙ୍ଗବର୍ଜିତ ନିବୈର ସର୍ବଭୂତେଷୁ ଯଶ ମାମେତି ପାଣ୍ଡବ। ରେ ଅର୍ଜୁନ, ଯିଏ ଯୋଉ ମୋ ପାଇଁ ଯିଏ କର୍ମ କରିବ ବା ସମାଜର ଯିଏ ମଙ୍ଗଳ ସାଧନ କରିବ, ତାର କେହି ଶତ୍ରୁ ଆସିବେ ନାହିଁ। ଆଜି ଶତ୍ରୁ ସୃଷ୍ଟି ହେବେ, କାଲିକି ଲିଭିଯିବେ। ଯିଏ ମଙ୍ଗଳ କାମ କରୁଥିବ। ଆଉ ଯିଏ ଆଜ୍ଞା ସ୍ୱାର୍ଥ ରଖି କର୍ମ କରୁଥିବ, ଅମଙ୍ଗଳ କାମ କରୁଥିବ, ତାର ଶତ୍ରୁ ସୃଷ୍ଟି ହେବେ। ତେଣୁକରି ବାସୁଦେବଙ୍କ କର୍ମ କରିବାଟା ହିଁ ଉଚିତ। ଅତି ସୁନ୍ଦର କଥା। ତାପରେ ସେ ସୁନ୍ଦର କଥାଟି କହିଲେ କଣ ନା, ଅନାଦି ମଧ୍ୟାନ୍ତମ ଅନନ୍ତ ବୀଜ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। ଇଏ କଥାଟି, ଇଏ ଶ୍ଳୋକ ଟିକେ ଆଜ୍ଞା ଆମେ ଆଲୋଚନା କରିପାରିବା ନାହିଁ, କାହିଁକିନା ଅନନ୍ତ ତ ସବୁ ଅନନ୍ତ, ଆଉ ଆମେ ତାକୁ କାଉଣ୍ଟ କରିପାରିବା ନାହିଁ, ଆଉ ନା ମାପି ପାରିବା ନାହିଁ, ନା ଗଣି ପାରିବା ନାହିଁ। ସମୁଦ୍ରର ବାଲି ଯେତେବେଳେ ଆଜ୍ଞା ମୁଚୁକୁନ୍ଦ ପଚାରୁଛନ୍ତି, ଆପଣ ମାନେ ଜାଣିଛନ୍ତି ମୁଚୁକୁନ୍ଦ କିଏ? ସତ୍ୟ ଯୁଗର ମାନ୍ଧାତାଙ୍କ ପୁଅ ମୁଚୁକୁନ୍ଦ। ଦେବତା ମାନଙ୍କୁ ଯୁଦ୍ଧରେ ଜୟଲାଭ କରିବା ପାଇଁ ଦେବତା ମାନେ ଡାକିକି ନେଇଥିଲେ। ମୁଚୁକୁନ୍ଦର ଅସୀମ ଶକ୍ତି ଥିଲା ଆଜ୍ଞା। ମୁଚୁକୁନ୍ଦ ଯେତେବେଳେ ଦେବତା ମାନଙ୍କୁ ଯାଇକି ଯୁଦ୍ଧରେ ସହଯୋଗ କଲେ, ରାକ୍ଷସ ମାନଙ୍କୁ ପରାସ୍ତ କଲେ, ଇନ୍ଦ୍ରଦେବ ଖୁସି ହେଇଗଲେ। ମୁଚୁକୁନ୍ଦକୁ ପଚାରିଲେ, କଣ ମାଗୁଛ ମାଗେ? ମୁଚୁକୁନ୍ଦ କହିଲା, ନାଇଁ ଆଜ୍ଞା, ମୋର ଆଉ ବଂଶଧର କିଏ ଅଛନ୍ତି? କହିଲେ, ନା, ସତ୍ୟ ଯୁଗ ପଳେଇଲାଣି, ବର୍ତ୍ତମାନ ଦ୍ୱାପର ଯୁଗ, ନା ତ କେହି ନାହାନ୍ତି, ମାଗିବି କଣ? ତାହେଲେ କେହି ନାହାନ୍ତି ଆଜ୍ଞା, ମାଗିବି କଣ? ନା କଣ ତାହେଲେ ଚାହୁଁଛ? ନା ମୁଁ ଆଜ୍ଞା ଏତିକି ଚାହୁଁଛି, ମତେ ଗୋଟେ ଆସନ ଦିଅ, ମୁଁ ସେ ଆସନରେ ନିଦ୍ରାରେ ଶୋଇଯିବି, ଆଉ ବହୁତ କ୍ଳାନ୍ତ ହେଇଯାଇଛି ଯୁଦ୍ଧ କରି। ଇନ୍ଦ୍ରଦେବ ନେଇକି ଗୋଟେ ଗୁମ୍ଫା ଭିତରେ ଆଜ୍ଞା ସୁନ୍ଦର ଆସନଟି ତିଆରି କଲେ। ପତ୍ରର ଶଯ୍ୟା ଆସନରେ ମୁଚୁକୁନ୍ଦକୁ ଶୋଇଦେଲେ ଏବଂ ଗୋଟେ ପାୱାର ଦେଇ ଆସିଲେ, ଆଜ୍ଞା ମୁଚୁକୁନ୍ଦ, ତମର ନିଦ ଯିଏ ଭାଙ୍ଗିବ, ତମେ ଯାହା ଉପରେ ତମର ଦୃଷ୍ଟି ପଡିବ ସେ ଭସ୍ମ ହେଇଯିବ। ଏଇ ଗୋଟେ ପାୱାର ଦେଇଦେଲେ। ଇଏ ଆଜ୍ଞା ଦ୍ୱାପର ଯୁଗ ଆସିଲା। ସଂକ୍ଷିପ୍ତରେ କହିଦଉଛି ଏ ଶ୍ଳୋକର ତାତ୍ପର୍ଯ୍ୟ ଯେ ଦ୍ୱାପର ଯୁଗ ଆସିଲା ଆଜ୍ଞା। କାଳଯବନ ବୋଲି ଗୋଟେ ବୀର ଥିଲା, ଜାଣିଛନ୍ତି। ଇଏ ଭଗବାନ ତାକୁ ଗୋଡେଇ ଗୋଡେଇ ଆଗରେ ନିଜେ ଭଗବାନ ଦୌଡ଼ିଲେ, କାଳଯବନ ପଛରେ ଦୌଡ଼ିଲା ଏବଂ ଦୌଡ଼ିକି ଯାଇକି ଆଜ୍ଞା ପହଞ୍ଚିଲା କୋଉଠି ନା ସେଇ ଗୁମ୍ଫାରେ ପହଞ୍ଚିଲା। ମୁଚୁକୁନ୍ଦ ଦେଖିଲେ ଯେତେବେଳେ ଗୁମ୍ଫାରେ ପହଞ୍ଚିଲା, ଭଗବାନ ଲୁଚିଗଲେ। ମୁଚୁକୁନ୍ଦକୁ କାଳଯବନ ଦି ଗୋଇଠା ମାଇଲା ଜୋରରେ। କାଳଯବନ ଆଘାତ ପାଇ ଯେତେବେଳେ ମୁଚୁକୁନ୍ଦ ଉଠି ପଡିଲେ, ଚକ୍ଷୁର ଦୃଶ୍ୟ ଯେତେବେଳେ ପଡିଗଲା ତାଙ୍କ ଶରୀର ଉପରେ, ଇଏ ଭସ୍ମ ହେଇଗଲେ। ତେଜ ଏମିତି ଶରୀରରୁ ବାହାରିଲା ଚକ୍ଷୁରୁ ଯେ କାଳଯବନ ଭସ୍ମ ହେଇଗଲା। ତାପରେ ଭଗବାନ ଆସି ଦୃଶ୍ୟମାନ ହେଲେ ଏବଂ ଭଗବାନଙ୍କୁ ସେ ପଚାରୁଛନ୍ତି ଯେ ଆଜ୍ଞା, ମୁଁ ହଉଛି ମାନ୍ଧାତାଙ୍କର ପୁଅ ମୁଚୁକୁନ୍ଦ, ସତ୍ୟ ଯୁଗରେ ମୋର ଜନ୍ମ ଥିଲା, ମତେ ଇନ୍ଦ୍ର ଏଇ ବର ଦେଇଥିଲେ, ଆଜି ଯିଏ ଭସ୍ମ ହେଲା ସିଏ କିଏ? ନା ସିଏ କାଳଯବନ। ନା ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ କଣ? ଆପଣ ଜଣେ ଦିବ୍ୟାନୁ ଲୋକ ଦ୍ରଷ୍ଟା, କାହିଁକିନା ଆପଣ ଜଣେ ମହାନ ପୁରୁଷ ଜଣା ପଡୁଛନ୍ତି, ନହେଲେ ଗୁମ୍ଫା ଭିତରେ ଏତେ ଆଲୋକ, ଏତେ ଦିବ୍ୟ ଗନ୍ଧ, ଏତେ ଦିବ୍ୟ ମୂର୍ତ୍ତି କୋଉଠୁ ଆସିବ? ଇଏ ସାଧାରଣ ନର ନୁହେଁ, ସାଧାରଣ ମାନବ ନୁହନ୍ତି ଆପଣ। ଆପଣ ପରିଚୟ ଦିଅନ୍ତୁ। ମୋ ପରିଚୟ ମୁଁ ଦେଇଦେଲି। ମୋର ବାପା ନାଁ ମୁଚୁକୁନ୍ଦ, ଇଏ ମାନ୍ଧାତା, ମୋ ନାଁ ମୁଚୁକୁନ୍ଦ। ମୁଁ ଦେବତା ମାନଙ୍କୁ ଯୁଦ୍ଧରେ ସହଯୋଗ କରିବା ପାଇଁ ସ୍ୱର୍ଗପୁରକୁ ଯାଇଥିଲି। ମତେ ଇନ୍ଦ୍ର ବର ଦେଇଥିଲେ ଏବଂ ଶେଷରେ କହିଥିଲେ ବାସୁଦେବଙ୍କ ସହିତ ଦର୍ଶନ ହବ। ଆପଣ ବାସୁଦେବ, ଆପଣଙ୍କ ପରିଚୟ ଦିଅନ୍ତୁ। ଭଗବାନ ହସିଲେ, କହିଲେ ଆରେ ମୁଚୁକୁନ୍ଦ, ବରଷାର ଜଳକୁ କଣ ତମେ ଗଣି ପାରିବ? ମୁଚୁକୁନ୍ଦ ମନା କଲେ, ନାଇଁ ଆଜ୍ଞା ଗଣି ପାରିବୁ ନାହିଁ। ଆରେ ସମୁଦ୍ର ତଟର ବାଲିକି କଣ ତମେ ଗଣି ପାରିବ? କହିଲେ ନାଇଁ ଆଜ୍ଞା ଗଣି ପାରିବୁ ନାହିଁ। ଆରେ ଆକାଶର ତାରାକୁ କଣ ଗଣି ପାରିବ? କହିଲେ ନାଇଁ ଆଜ୍ଞା ଗଣି ପାରିବୁ ନାହିଁ। କହିଲେ ତାହେଲେ ମୋର ଆଡ୍ରେସ ମୁଁ କଣ କହିବି, କୋଉ ଆଡ୍ରେସ ଟା ଦେବି? ମୁଁ ବର୍ତ୍ତମାନ ଦେବକୀ ନନ୍ଦନ, ଯଶୋଦା ନନ୍ଦନ, ବିଭିନ୍ନ ଅବତାରରେ ମୁଁ ଆସୁଛି, ହଜାର ହଜାର ଅବତାରରେ ମୁଁ ଆସୁଛି, ସେ ଅବତାରର ମୁଁ ରୂପ କଣ ଦେଖେଇବି? ତେଣୁକରି ଏ ଶ୍ଳୋକଟିର ଅର୍ଥ ଆଜ୍ଞା ସେଇଆ ଯେ ଅନାଦି ମଧ୍ୟାନ୍ତମ ଅନନ୍ତ ବୀଜ, ଯେ ମୁଁ ମୋର ଅନନ୍ତ ସବୁ, ଅନନ୍ତ ବାହୁ, ଅନନ୍ତ ବାହୁ ଶଶୀ ସୂର୍ଯ୍ୟ ନେତ୍ରମ, ମୋର ସୂର୍ଯ୍ୟ ଆଉ ଶଶୀ, ଏ ହଜାର ହଜାର ସୂର୍ଯ୍ୟ ହଜାର ହଜାର ଶଶୀ ମିଶିଲେ ମୋର ଆଖି ସହିତ ତୁଳନା ହେଇପାରିବେ ନାହିଁ। ପଶ୍ୟାମି ତ୍ୱାଂ ଦୀପ୍ତମ ହୁତାଶ ବକ୍ତ୍ରମ ସ୍ୱ ତେଜସା ବିଶ୍ୱ ଇଦଂ ତପସ୍ତମ, ଯେ ଚନ୍ଦ୍ର ସୂର୍ଯ୍ୟ ଆଜ୍ଞା। ସାର୍ ଟାଇମ ହେଇଗଲାଣି ପଣ୍ଡା ସାର୍, ଟାଇମ ହେଇଗଲାଣି। କ୍ଷମା କରିବେ, ଆଉ ଟିକେ ଦେବେ ସମୟ? 2 ମିନିଟ ଭିତରେ ସାରନ୍ତୁ। ଆଚ୍ଛା ହଉ ଆଜ୍ଞା, ନହେଲେ ଅନ୍ୟ ଆଜ୍ଞା 2 ମିନିଟ ଭିତରେ ସାରନ୍ତୁ। ଏତିକିରୁ ଆଜ୍ଞା ରଖିବା। 2 ମିନିଟ ଭିତରେ ସାର୍। ଆଜ୍ଞା, ଆଉ ଗୋଟେ ହଁ ସୁନ୍ଦର କଥାଟି ଆଉ ଗୋଟେ କହିଲେ, ଦାଭ୍ୟା ପୃଥିବୀର ଇଦମନ୍ତରଂ ହି ବ୍ୟାପ୍ତଂ ତ୍ୱୟି କେନ ଦିଶୋଚ୍ଚ ସର୍ପା ଦୃଷ୍ଟ୍ୱାଦ ଭୂତଂ ରୂପମ ଉଗ୍ରଂ ତବେଦ ଲୋକତ୍ରୟଂ ପ୍ରବର୍ତ୍ତିତ। ହେ ମହାତ୍ମନ, ଏ ରୂପକୁ ଆଉ ମୁଁ ଦେଖିପାରିବି ନାହିଁ, କାହିଁକିନା ଏ ରୂପକୁ ଦେଖିଲା ଭଳିଆ ଆପଣଙ୍କର ଯୋଉ ଦୂରବୀକ୍ଷଣ ଯନ୍ତ୍ର ଦିବ୍ୟ ଦୃଷ୍ଟି ଦେଇଛନ୍ତି ଇଏ ମଧ୍ୟ କାମ କରୁନି। ଏ ରୂପକୁ ଆପଣ ଫେରେଇ ନିଅନ୍ତୁ ଏବଂ ସୁନ୍ଦର ରୂପ ଦର୍ଶନ ଦିଅନ୍ତୁ। ଏ ରୂପ ଆଉ ଦେଖିଲା ଭଳିଆ ମୋର ସାଧାରଣ ଶରୀର ଭିତରେ ଆଉ ଶକ୍ତି ନାହିଁ। ତେଣୁକରି ଆଜ୍ଞା ଏତିକି ଥାଉ। ଆସନ୍ତା ଅଧ୍ୟାୟରେ ଠାକୁରଙ୍କର ଯଦି ଆଶୀର୍ବାଦ ଥିବ ଆଉ ଅନ୍ୟ ବିଷୟକୁ ଆମେ ଆଲୋଚନା କରିବା। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୃତିର ଧ୍ରୁବା ନୀତି ମତିର ମମଃ। ଯେଉଁଠାରେ ଭଗବାନ ବାସୁଦେବ ଏବଂ ଯେଉଁଠାରେ ଭକ୍ତ ଅର୍ଜୁନ ଥିବେ ସେଠାରେ ନିଶ୍ଚିତ ଯୁଦ୍ଧର ବିଜୟ ଆସିବ। ତା ଅର୍ଥ ଯୋଉଠି ଭଗବାନ ଯୋଉଠି ଭକ୍ତ ରହିବେ ସେ ଜାଗା ଆଜ୍ଞା ପବିତ୍ର ହେଇଯିବ। ଓಂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ସମସ୍ତଙ୍କୁ ପ୍ରଣାମ। ଯଦି ଆଜ୍ଞା କିଛି ତ୍ରୁଟି ଥିବ ତାହେଲେ କ୍ଷମା ଦେବେ। ବହୁତ ଧନ୍ୟବାଦ ସାର୍। ସମୟ ଅତିକ୍ରାନ୍ତ। ବର୍ତ୍ତମାନ ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ସମାପ୍ତ ଟିପ୍ପଣୀ ପ୍ରଦାନ କରିବା ହେବେ। ଡକ୍ଟର ବିମ୍ବାଧର ବେହେରା ମହୋଦୟ। ପୁଣି ଆଉଥରେ ସମସ୍ତଙ୍କୁ ନମସ୍କାର। ଆମର ଆଜି ଯିଏକି ଅଧ୍ୟକ୍ଷତା କରିବାର ଥିଲା ଜଗନ୍ନାଥ ପଣ୍ଡା ମହୋଦୟ, ତାଙ୍କର ଗୋଟେ ଛୋଟିଆ ଦୁର୍ଘଟଣା ଘଟିଗଲା, ଟିକେ ତା ଆଙ୍ଗୁଳିରେ ଆଘାତ ଲାଗିଛି ସେ ଗେଟରେ ଆସିଲା ବେଳକୁ, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ସେ ତାଙ୍କ ମିସେସ୍ ଫୋନ କରିଥିଲେ ଏବଂ ସେ ଗୋଟେ ଦେଇଥିଲେ। ତେଣୁ ଆମର ଆଜି ଟିକେ ବିଳମ୍ବିତ ହେଲା କାର୍ଯ୍ୟକ୍ରମରେ ଇତ୍ୟାଦି ବିଭିନ୍ନ ପ୍ରକାର କ୍ଷୁଦ୍ର କ୍ଷୁଦ୍ର କିଛି ସମୟ ଯୋଉ ଚାଲିଗଲା, ତା ବ୍ୟତୀତ ଆମର ସୁନ୍ଦର ହେଇଛି ଆଜିର ଆଲୋଚନା। ମୁଁ ତ ଭାବୁଛି ଆଉ ଯେତେ ଏ ଭିତରେ ଆଲୋଚନା ହେଇଯାଇଛି ଗୀତା ସମ୍ପର୍କରେ, ଆଜି ସବୁଠାରୁ ମଧୁର ଲାଗିଲା, ସବୁଠାରୁ ଏନଚାଣ୍ଟିଂ ମୁଁ ନିଜେ ଫିଲ୍ କଲି ଏବଂ ସୁନ୍ଦର ଭାବରେ ଉଭୟ ଆଧୁନିକ ଚେତନାକୁ ଏବଂ ସେଇ ପୁରାତନ ଗୀତାର ଯୋଉ ବାଣୀକୁ ସୁନ୍ଦର ଭାବରେ ବୁଝେଇବାକୁ ଆମର ଚେଷ୍ଟା କରିଛନ୍ତି ଆମର ବ୍ରଜକିଶୋର ପଣ୍ଡା ମହୋଦୟ। ଆଉ ତାଙ୍କ ପ୍ରଥମ ଥର ମୁଁ ଶୁଣିଲି ଏବଂ ଆହୁରି ଶୁଣିବାକୁ ମୋର ଇଚ୍ଛା ହଉଛି ନିଶ୍ଚିତ ଭାବରେ। ତାର କାରଣ ଭଗବାନଙ୍କର ବିଶ୍ୱରୂପ ଦର୍ଶନରେ ଅର୍ଜୁନକୁ ଯୋଉ ଦିବ୍ୟ ଦୃଷ୍ଟି ପ୍ରଦାନ କରାଯାଇଥିଲା, ସେ ଦିବ୍ୟ ଦୃଷ୍ଟି ବି ଯଥେଷ୍ଟ ନୁହେଁ ଭଗବାନଙ୍କର ଅସ୍ତିତ୍ୱ, ଭଗବାନଙ୍କର ମହତ୍ଵ, ଭଗବାନଙ୍କର ସୃଷ୍ଟିର ଉଦ୍ଦେଶ୍ୟକୁ ବୁଝିବା ପାଇଁ ଅର୍ଜୁନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଉପଲବ୍ଧି କରିପାରି ନାହାନ୍ତି, ଯାହା ବୁଝାଇଗଲା। ତେଣୁ ସେ ଭଗବାନ ବୋଲି ଆମେ ଯାହାକୁ ବିଚାର କରୁଛନ୍ତି, ତାଙ୍କ ସୂର୍ଯ୍ୟ ଚନ୍ଦ୍ର ଯେ କେବଳ ତାଙ୍କର ଚକ୍ଷୁ ନୁହନ୍ତି ବା ତାଙ୍କଠୁ ଲକ୍ଷ ଲକ୍ଷ ଗୁଣରେ ସେ ନାହିଁ, ସେମିତି ଆହୁରି କେତେ ତାର ମାପି ହେବ ନାହିଁ। ଯେମିତି ଆମର ଆଇନଷ୍ଟାଇନଙ୍କର ଥିଓରି ଅଫ ରିଲେଟିଭିଟିରେ ଆମର ସୁନ୍ଦର ଭାବରେ କୁହାଯାଇଛି ବ୍ଲାକ୍ ହୋଲ ସବୁ ରହିଯାଇଛି, ସେ ବ୍ଲାକ୍ ହୋଲରେ ସମୟ ମଧ୍ୟ ନିଶ୍ଚିହ୍ନ ହେଇଯାଏ, ସମୟ ମଧ୍ୟ ଶୂନ୍ୟ ହେଇଯାଏ। ଆଉ ସେଠି କେତେ କେତେ ଗ୍ରହ ନକ୍ଷତ୍ର ତ ଛୋଟ ଛୋଟ ଜିନିଷ, ବହୁତ ବଡ ବଡ ନକ୍ଷତ୍ର ମଧ୍ୟ କୁଆଡେ ହଜିଯାଆନ୍ତି, ତାର ସତ୍ତା ବି ମିଳେ ନାହିଁ। ତେଣୁ ସୃଷ୍ଟିଟା କଣ ଆଉ ସେଇଟାକୁ ବୁଝିବାକୁ ଆମର ପୂର୍ବ ଯୁଗର ଯୋଉ ଦାର୍ଶନିକ ମାନେ ଥିଲେ, ମୁନି ଋଷି ମାନେ ଥିଲେ, ତାଙ୍କର ଯୋଉ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଥିଲା, ସେଇଥିରେ ସେ ଭଗବାନ କଣ ସେଇଟାକୁ ଉପଲବ୍ଧି କରିବା ପାଇଁ ଭକ୍ତମାନଙ୍କୁ ଏଇ ସବୁ ଉଦାହରଣ ସବୁ ଦିଆଯାଇଛି ବିଶ୍ୱରୂପ ଦର୍ଶନରେ। ସେଇଠି ଭଗବାନ ଅଛନ୍ତି, ଶିବ ମହାଦେବ ଅଛନ୍ତି, ବ୍ରହ୍ମା ଅଛନ୍ତି, ସେ ଜନ୍ମ ହଉଛନ୍ତି, ମରୁଛନ୍ତି, ପୁଣି ସୃଷ୍ଟି ହେଉଛି, ଧ୍ୱଂସ ହଉଛି, ପାପ ପୁଣ୍ୟ, ଚୋର ତସ୍କର, ରାଜା, ଯୁଦ୍ଧ, ସମୟର ଯୋଉ ତିନିଟା ବିନ୍ଦୁ ଅଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଗୋଟିଏ ବିନ୍ଦୁରେ ଉପସ୍ଥିତ ଅଛନ୍ତି। ସେଠାରେ ସବୁଗୁଡ଼ିକ ଅର୍ଜୁନ ନିରୀକ୍ଷଣ କରୁଛନ୍ତି, ଯାହା ହେଇଥିଲା, ଯାହା ଆଗାମୀ ଯୁଗରେ ହେବ, ଯାହା ହେଇ ଚାଲିଛି। ତେଣୁ ସମୟ ମାଧ୍ୟମରେ ଗୋଟିଏ ବିନ୍ଦୁକୁ ଆସି ଯାଇଛନ୍ତି। ଏମିତି ଗୋଟେ ସୁନ୍ଦର ବିଶ୍ୱରୂପର ପରିକଳ୍ପନା ଭାରତୀୟ ସନାତନ ଗୀତାରେ ନିଶ୍ଚିତ ଭାବେ ବିଶ୍ୱରେ ଏକ ବିସ୍ମୟ ବୋଲି ମୁଁ ବିଚାର କରେ। ଆଉ ଆଜି ତ ସମୟ ଆଉ ସରିଯାଇଛି, ତେଣୁ ସେ ଶୂନ୍ୟ ବ୍ରହ୍ମଙ୍କର ବିଚାର କଲେ ମାନେ ଆମେ ମଧ୍ୟ ଶୂନ୍ୟ ହେଇଯିବ, ଆଉ ଚିନ୍ତା ବି ଆମର ଶୂନ୍ୟ ହେଇଯିବ। କାରଣ ସେତେବେଳେ ଯୋଉଠି ଯାହା ବିଚାର କରାଯାଇଥିଲା, ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ଜଳ ଦେଖିବା ଜିନିଷ ଗୁଡାକୁ ନେଇକି ବିଚାର କରାଯାଇଥିଲା, ବର୍ତ୍ତମାନ ଅଦୃଶ୍ୟ କେତେ ପର୍ଯ୍ୟନ୍ତ ଅଛି ତାର ବି ଠିକଣା ନାହିଁ। ବୈଜ୍ଞାନିକ ମାନେ ମଧ୍ୟ ପହଞ୍ଚି ପାରିନାହାନ୍ତି, ଟେଲିସ୍କୋପ ପହଞ୍ଚି ପାରିନାହିଁ ବା ବୈଦ୍ୟୁତିକ ତରଙ୍ଗ ମଧ୍ୟ ପହଞ୍ଚି ପାରିନାହିଁ ଯେ କେତେ କେତେ ଗାଲାକ୍ସି ରହିଛନ୍ତି, କେତେ କେତେ ସୂର୍ଯ୍ୟ ଅଛନ୍ତି, କୋଉଠି କଣ ରହିଛି, କେମିତି ସୃଷ୍ଟି ହେଉଛି। ଏ ସବୁରି ମୂଳରେ ଗୋଟିଏ ଜିନିଷ ଶକ୍ତିର ରୂପାନ୍ତର ହେଇଛି। ସେ ଶକ୍ତିଟା ହଉଛି ଅଦୃଶ୍ୟ, ସେ ଶକ୍ତିଟା ସେମିତି ସେ ତ କେମିତି ଭାବରେ ଉପଲବ୍ଧି କରାଯାଉଛି। ସେ ମହାନ ଶକ୍ତିର ବିନ୍ଦୁ ହଉଛନ୍ତି ଅଲୌକିକ ବିନ୍ଦୁ, ଅଣାକାର ବିନ୍ଦୁ ହଉଛନ୍ତି ଭଗବାନ। ନିଶ୍ଚିତ ଭାବରେ ଏଇ ତଥ୍ୟଟିକୁ ଗୀତାରେ ବିଭିନ୍ନ ଭାବରେ ବୁଝେଇ ଦିଆଯାଇଛି। ଆମର ଆଜି ବ୍ରଜକିଶୋର ପଣ୍ଡା ମହୋଦୟ, ବହୁତ ଭଲ ଲାଗିଲା, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଦେଉଛି। ଆଉ ମୋର ସମସ୍ତ ବନ୍ଧୁଗଣ ଯୋଉମାନେ ଆଜି ଏଠି ମାନେ ଶ୍ରୋତା ଭାବରେ ଉପସ୍ଥିତ ଥିଲେ, ନିଶ୍ଚୟ ସେମାନେ ଆଜି ରୋମାଞ୍ଚିତ ଅନୁଭବ କରିଥିବେ। କେବଳ ଅର୍ଜୁନ ନୁହଁ, ଅରିଜିତ ସେମାନେ ମଧ୍ୟ ରୋମାଞ୍ଚ ଅନୁଭବ କରିଥିବେ। ବିଶ୍ୱ ସୃଷ୍ଟିର ରହସ୍ୟଟା କଣ, ତା ବିଷୟରେ ବି ଚିନ୍ତା କରିବାର ଅବକାଶ ରହିଛି। ଆଉ ତାଙ୍କୁ ପୁଣି ଧନ୍ୟବାଦ ଦଉଛି, ଆମର ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ, ଯୋଉମାନେ ଯୋଗ ଦଉଛନ୍ତି ସମସ୍ତଙ୍କୁ ଆଉ ଧନ୍ୟବାଦ ଦେଇ ମୋର ସଂକ୍ଷିପ୍ତ ବକ୍ତବ୍ୟ ଶେଷ କରୁଛି। ଏବେ ଆମ ସୁରଜ ପଟ୍ଟନାୟକ ମହୋଦୟକୁ ଅନୁରୋଧ, ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ନେବେ। ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ବ୍ରଜକିଶୋର ପଣ୍ଡା ସାର୍, ଶ୍ରୀଯୁକ୍ତ ବ୍ରଜକିଶୋର ପଣ୍ଡା ସାର୍ ଆଗରୁ ଥରେ ଆମ ସହିତ ଯୋଡି ହେଇଥିଲେ, ଏମିତି ମୁଖ୍ୟ ଆଲୋଚକ ଭାବରେ ଆମକୁ ଅମୃତ ଗୁଣ ଶୁଣେଇଥିଲେ। ଆଜି ମଧ୍ୟ ଶୁଣିଲେ, ବହୁତ ସୁନ୍ଦର। ଆପଣଙ୍କୁ ପ୍ରଣାମ। ଧନ୍ୟବାଦ ସାର୍। ବର୍ତ୍ତମାନ ଧନ୍ୟବାଦ ଅର୍ପଣ ବେଳ। ସଞ୍ଜୟ ଭାଇଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ଅର୍ପଣ କରିବେ। ସମସ୍ତଙ୍କୁ ପ୍ରଣାମ। ଆଜି କେନ୍ଦୁଝର ଶାଖାର ଯୋଉ ପାଠଚକ୍ର ଥିଲା, ସ୍ୱାମୀ ବିବେକାନନ୍ଦଙ୍କ ସଂସଦର 60ତମ ପାଠଚକ୍ର, ଗୀତା ସୁଗୀତା କର୍ତ୍ତବ୍ୟରେ ଯୋଉ ଏକାଦଶ ଅଧ୍ୟାୟରେ ଆଲୋଚନାରେ ଉପସ୍ଥିତ ସମସ୍ତ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜିର ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଲାଗିଛି। ନିଶ୍ଚୟ ସମସ୍ତଙ୍କୁ ଆନନ୍ଦଦାୟକ ହେଇଥିବ, ରୋମାଞ୍ଚକ ହେଇଥିବ। ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ଯିଏ ସଂଯୋଜକ ଥିଲେ ମାନନୀୟ ସୁରଜ ଭାଇ, ସୁରଜ କୁମାର ପଟ୍ଟନାୟକ, ଯିଏକି ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଯୁଗ୍ମ ସମ୍ପାଦକ ଅଛନ୍ତି, ବ୍ୟକ୍ତିଗତ ଭାବରେ ଶିକ୍ଷକତା କରନ୍ତି, ସୁନ୍ଦର ଭାବରେ ସଂଯୋଜନା କରିଛନ୍ତି। ସେଥିପାଇଁ ଆମେ ଏ ସଂଗଠନ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମର ପଦ୍ମିନୀ ଭଉଣୀ ଶ୍ରୀମତୀ ପଦ୍ମିନୀ ସାହୁ ବି ଜଣେ ସଦସ୍ୟ ଅଛନ୍ତି, ଯିଏକି ପ୍ରତି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ସେ ଆଜି ଓଙ୍କାର ବେଦ ପାଠ କରିଛନ୍ତି।